ସମସ୍ତଙ୍କୁ ଶୁଭ ଦିନ। କମ୍ପ୍ୟୁଟର ଶିକ୍ଷାକୁ ସହଯୋଗ କରିଛନ୍ତି ମୁଁ ଆଶା କରୁଛି କି ତୁମମାନଙ୍କୁ ପୂର୍ବ କ୍ଲାସରେ ଯାହା ସବୁ ଶିଖାଯାଇଥିଲା ସେ ସବୁ ତୁମର ମନେ ଥିବ। ଆଜି ତୁମେ କିଛି ନୂଆ ଶିଖିବ, କିନ୍ତୁ ତାହା କରିବା ପୂର୍ବରୁ ଆସ ପୂର୍ବ କ୍ଲାସରେ ତୁମେ କ'ଣ ଶିଖିଥିଲ ତାହାର ଅଭ୍ୟାସ କରିନେବା। ତୁମେ କହିପାରିବ ଆମେ ଟୁଲ୍ ବାର୍ ଅପ୍ସନ୍ର ବ୍ୟବହାର କାହିଁକି କରୁ? ଟୁଲ୍ ବାର୍ ଇମ୍ପ୍ରେସ୍ ଫାଇଲ୍ର ବହୁତ ଗୁରୁତ୍ୱପୂର୍ଣ୍ଣ ଭାଗ ଅଟେ ଏବଂ ଇମ୍ପ୍ରେସ୍ରେ ବିଭିନ୍ନ କାମ କରିବା ପାଇଁ ଏହାକୁ ସର୍ଟକଟ୍ ମାଧ୍ୟମରେ ବ୍ୟବହାର କରିପାରିବ। ଟୁଲ୍ ବାର୍ ସାହାଯ୍ୟରେ ତୁମେ ବିଭିନ୍ନ ଟୁଲ୍ ଗୁଡ଼ିକୁ ଲୁଚାଇ ପାରିବ କିମ୍ବା ଦେଖାଇ ପାରିବ। ତୁମେ କହିପାରିବ ପେଜ୍ ନମ୍ବର ଦ୍ୱାରା କ'ଣ ହୋଇଥାଏ? ପେଜ୍ ନମ୍ବର ଅପ୍ସନ୍ର ସାହାଯ୍ୟରେ ତୁମେ ତୁମର ସ୍ଲାଇଡ୍ରେ ପେଜ୍ ନମ୍ବରକୁ ଇନସର୍ଟ କରିପାରିବ। ତୁମେ କହିପାରିବ ଆମେ ଇମ୍ପ୍ରେସ୍ ଫାଇଲ୍ରୁ ଗ୍ରିଡ୍କୁ କିପରି ଲୁଚାଇଥାଉ? ଗ୍ରିଡ୍କୁ ହାଇଡ୍ କରିବା କିମ୍ବା ଲୁଚାଇବା ପାଇଁ ପ୍ରଥମେ ଆମକୁ ଭ୍ୟୁ ମେନୁ ଉପରେ କ୍ଲିକ୍ କରିବାକୁ ହେବ ଏବଂ ତାପରେ ଗ୍ରିଡ୍ ଅପ୍ସନ୍କୁ ସିଲେକ୍ଟ କରିବାକୁ ହେବ ଏବଂ ତାପରେ ଗ୍ରିଡ୍ ଡିସ୍ପ୍ଲେ ଉପରେ କ୍ଲିକ୍ କରିଲେ ଗ୍ରିଡ୍ ହାଇଡ୍ ହୋଇଯାଇଥାଏ କିମ୍ବା ଲୁଚି ଯାଇଥାଏ। ତୁମେ କହିପାରିବ ଆମେ ହାଇପରଲିଙ୍କ ଅପ୍ସନ୍ କାହିଁକି ବ୍ୟବହାର କରୁ? ହାଇପରଲିଙ୍କର ବ୍ୟବହାର କରି ତୁମର ଇମ୍ପ୍ରେସ୍ରେ କୌଣସି ଫାଇଲ୍କୁ ଗୋଟିଏ ଲିଙ୍କ ଦେଇପାରିବ ଏବଂ ସେହି ଲିଙ୍କକୁ ଓପନ୍ କରି ତୁମେ ସେହି ଫାଇଲ୍ ଗୁଡ଼ିକରେ କାମ କରିପାରିବ। ତୁମେ ଇମ୍ପ୍ରେସ୍ ଫାଇଲ୍ରେ ଚିତ୍ରକୁ କିପରି ଇନସର୍ଟ କରିବ? କୌଣସି ଚିତ୍ରକୁ ଇନସର୍ଟ କରିବା ପାଇଁ ପ୍ରଥମେ ତୁମକୁ ଇନସର୍ଟ ମେନୁ ଉପରେ କ୍ଲିକ୍ କରିବା ପାଇଁ ହେବ, ତାପରେ ପିକ୍ଚର ଅପ୍ସନ୍କୁ କ୍ଲିକ୍ କରିବାକୁ ହେବ, ତାପରେ ସେହିଠାରେ ତୁମେ କୌଣସି ପିକ୍ଚରକୁ କିମ୍ବା ଚିତ୍ରକୁ ପସନ୍ଦ କରିପାରିବ ଏବଂ ଏହାକୁ ଇନସର୍ଟ କରିପାରିବ। ବର୍ତ୍ତମାନ ତୁମେ ସମସ୍ତେ ତୁମର କମ୍ପ୍ୟୁଟରକୁ ଅନ୍ କର ଏବଂ ତୁମକୁ କୁହାଯାଇଥିବା ଭଳି ଇମ୍ପ୍ରେସ୍ର ଫାଇଲ୍କୁ ଓପନ୍ କର। ଆସ ଆଜିର କ୍ଲାସ୍ ଆରମ୍ଭ କରିବା। କ'ଣ ତୁମେ ତୁମର ଇମ୍ପ୍ରେସ୍ ଫାଇଲ୍କୁ ଓପନ୍ କରିଦେଇଛ? ଆସ ବର୍ତ୍ତମାନ ଜାଣିବା ଆମେ ଆଜିର କ୍ଲାସ୍ରେ କ'ଣ ଶିଖିବା। ତୁମେ ପୂର୍ବ କ୍ଲାସ୍ରେ କ'ଣ ଶିଖିଥିଲ ଆଜି ତାହାର ଅଭ୍ୟାସ କରିବ ଏବଂ ତାପରେ ତୁମେ ହାଇପରଲିଙ୍କକୁ ବ୍ୟବହାର କରି ଅଭ୍ୟାସ କରିବ। ଏବେ ପ୍ରଥମେ ଯାଅ ଏବଂ ଦିଆଯାଇଥିବା ପାରାଗ୍ରାଫକୁ ଗୋଟିଏ ସ୍ଲାଇଡ୍ରେ ଟାଇପ୍ କର। ଏବେ ଆସ କ୍ୟାରେକ୍ଟର ସବ୍ମେନୁ ବିଷୟରେ ଶିଖିବା। ତୁମେ କହିପାରିବ ଆମେ କ୍ୟାରେକ୍ଟର ସବ୍ମେନୁର ବ୍ୟବହାର କାହିଁକି କରୁ? ପୂର୍ବ କ୍ଲାସ୍ରେ ତୁମେମାନେ ସମସ୍ତେ ତୁମର ଟେକ୍ସଟ କିମ୍ବା ପାରାଗ୍ରାଫକୁ ଫର୍ମାଟିଂ କରିବା ପାଇଁ ଫର୍ମାଟିଂ ଟୁଲ୍ ବାର୍ ବ୍ୟବହାର କରିଥିଲ। କ୍ୟାରେକ୍ଟର ସବ୍ମେନୁ ଗୋଟିଏ ଏମିତି ଅପ୍ସନ୍ ଅଟେ ଯାହାକୁ ବ୍ୟବହାର କରି ତୁମେ ସମସ୍ତେ ଫର୍ମାଟିଂ ଅପ୍ସନ୍ର ବ୍ୟବହାର କରିପାରିବ। ଆସ ବର୍ତ୍ତମାନ ଏହି ଭିଡ଼ିଓକୁ ଦେଖିବା ଏବଂ କ୍ୟାରେକ୍ଟର ସବ୍ମେନୁର ଫଣ୍ଟ ଅପ୍ସନ୍ ବିଷୟରେ ଶିଖିବା। କ୍ୟାରେକ୍ଟର ସବ୍ମେନୁର ଫଣ୍ଟ ଅପ୍ସନ୍କୁ ବ୍ୟବହାର କରିବା ପାଇଁ ପ୍ରଥମେ ତୁମେ ଲାଇନ୍କୁ ସିଲେକ୍ଟ କର ଯେଉଁଭଳି ଭିଡ଼ିଓରେ ଦେଖାଯାଇଛି। ଏହିଭଳି ଭାବରେ ପ୍ରଥମେ ଲାଇନ୍କୁ ସିଲେକ୍ଟ କର, ତାପରେ କର୍ସର୍କୁ ନେଇ ଫର୍ମାଟ୍ ମେନୁକୁ ଗୋଟିଏ ଥର କ୍ଲିକ୍ କର, ତାପରେ ଏହିଠାରେ ଥିବା କ୍ୟାରେକ୍ଟର ଅପ୍ସନ୍କୁ ଗୋଟିଏ ଥର କ୍ଲିକ୍ କର ଯେଉଁଭଳି ଭିଡ଼ିଓରେ ଦେଖାଯାଇଛି। ତୁମ ଆଗରେ ଗୋଟିଏ ବକ୍ସ ଓପନ୍ ହେବ ଯେଉଁଠାରେ ତୁମେ ଦେଖିପାରିବ
ବିଭିନ୍ନ ପ୍ରକାର ଅପସନ୍ ରହିଛି। ଫଣ୍ଟ ଅପସନ୍ ପୂର୍ବରୁ ସିଲେକ୍ଟ ହୋଇ ରହିଛି, ଏଇଠାରେ ତୁମେ ଫଣ୍ଟର ଷ୍ଟାଇଲ୍ ଚେକ୍ କରିପାରିବ। ଏହାପରେ ଓକେ ବଟନ୍କୁ ପ୍ରେସ୍ କର, ତୁମେ ଦେଖିପାରିବ ତୁମେ ସିଲେକ୍ଟ କରିଥିବା ଷ୍ଟାଇଲ୍ ହିସାବରେ ତୁମର ଫଣ୍ଟ ଚେଞ୍ଜ ହୋଇଯାଇଛି। ଏବେ ଦ୍ୱିତୀୟ ଲାଇନ୍କୁ ସିଲେକ୍ଟ କର ଯେଉଁଭଳି ଭିଡ଼ିଓରେ ଦେଖାଯାଇଛି, ଏବଂ ତାପରେ ପୁନର୍ବାର ଫର୍ମାଟ୍ ମେନୁକୁ ଯାଇ ଗୋଟିଏ ଥର କ୍ଲିକ୍ କର, ଏବଂ ତାପରେ କ୍ୟାରେକ୍ଟର ଅପସନ୍କୁ ଗୋଟିଏ ଥର କ୍ଲିକ୍ କର। ଏହାଦ୍ୱାରା ତୁମ ଆଗରେ ପୁନର୍ବାର ଗୋଟିଏ ବକ୍ସ ଓପନ୍ ହେବ ପୂର୍ବପରି। ଏବେ ଏଥିରେ ଟାଇପ୍ ଫେସ୍ରେ ଏଇଠାରେ ତୁମେ ବୋଲ୍ଡ ଇଟାଲିକ୍କୁ ସିଲେକ୍ଟ କର, କିମ୍ବା ବୋଲ୍ଡକୁ ସିଲେକ୍ଟ କର, କିମ୍ବା ଇଟାଲିକ୍କୁ ସିଲେକ୍ଟ କରିପାରିବ। ଏବେ ବୋଲ୍ଡ ଇଟାଲିକ୍କୁ ସିଲେକ୍ଟ କର, ଏବଂ ତାପରେ ଓକେ ବଟନ୍କୁ ଗୋଟିଏ ଥର ପ୍ରେସ୍ କର। ତୁମେ ଦେଖିପାରିବ ତୁମର ଟେକ୍ସଟ ଗୁଡ଼ିକ ବୋଲ୍ଡ ଇଟାଲିକ୍ ହୋଇଯାଇଛି। ଏବେ ସେହିପରି ପରବର୍ତ୍ତୀ ଲାଇନ୍କୁ ସିଲେକ୍ଟ କର ଯେଉଁଭଳି ଭିଡ଼ିଓରେ ଦେଖାଯାଇଛି। ଏହାପରେ ତୁମର କର୍ସର କିମ୍ବା ପଏଣ୍ଟରକୁ ପୁନର୍ବାର ଫର୍ମାଟ୍ ମେନୁକୁ ନିଅ, ଏବଂ ଗୋଟିଏ ଥର କ୍ଲିକ୍ କର। ତାପରେ କ୍ୟାରେକ୍ଟର ଅପସନ୍କୁ ଗୋଟିଏ ଥର କ୍ଲିକ୍ କର। ଏବେ ସାଇଜ୍ ଅପସନ୍କୁ ଯାଇ ଏଇଠାରେ ଗୋଟିଏ ସାଇଜ୍କୁ ସିଲେକ୍ଟ କର ଯେଉଁଭଳି ଭିଡ଼ିଓରେ ଦେଖାଯାଇଛି। ଏଇଠାରେ ତୁମେ ସାଇଜ୍ର ପରିବର୍ତ୍ତନ ମଧ୍ୟ କରିପାରିବ, ଏବଂ ତାପରେ ଓକେ ବଟନ୍କୁ ଗୋଟିଏ ଥର ପ୍ରେସ୍ କର। ତୁମେ ଦେଖିପାରିବ ତୁମେ ସିଲେକ୍ଟ କରିଥିବା ସାଇଜ୍ ହିସାବରେ ତୁମର ଫଣ୍ଟର ସାଇଜ୍ ହୋଇଯାଇଛି। ଏହିଭଳି ଭାବରେ ତୁମେ ଫଣ୍ଟ ଅପସନ୍କୁ ବ୍ୟବହାର କରିପାରିବ। ବର୍ତ୍ତମାନ ତୁମେ ଫଣ୍ଟ ଇଫେକ୍ଟ ଅପସନ୍ ବିଷୟରେ ଶିଖିବ। ଫଣ୍ଟ ଇଫେକ୍ଟ କ୍ୟାରେକ୍ଟର ସବମେନୁର ଗୋଟିଏ ଭାଗ ଅଟେ। ତୁମେ ଫଣ୍ଟ ଇଫେକ୍ଟରେ ବହୁତ ଗୁଡ଼ିଏ ଅପସନ୍ ଦେଖିପାରିବ, ଯେମିତିକି ଫଣ୍ଟ କଲର୍, ଆଉଟଲାଇନ୍, ସେଡୋ, ଓଭରଲାଇନିଂ, ଷ୍ଟ୍ରାଇକ୍ ଥ୍ରୋ, ଅଣ୍ଡରଲାଇନିଂ ଇତ୍ୟାଦି। ତୁମେ କହିପାରିବ ଫଣ୍ଟ କଲର୍ ଦ୍ୱାରା କ'ଣ ହୋଇଥାଏ? ଫଣ୍ଟ କଲର୍ର ବ୍ୟବହାର ଦ୍ୱାରା ତୁମେ ତୁମର ଟେକ୍ସଟ କିମ୍ବା ପାରାଗ୍ରାଫର କଲର୍କୁ ଚେଞ୍ଜ କରିପାରିବ। ଏବେ ତୁମେ ସମସ୍ତେ ଗୋଟିଏ ଲାଇନ୍କୁ ସିଲେକ୍ଟ କର, ଏବଂ ତାହାର ଫଣ୍ଟ କଲର୍କୁ ଚେଞ୍ଜ କର। ଯଦି ତୁମକୁ କିଛି ଅସୁବିଧା ହେଉଛି, ତେବେ ଏହି ଭିଡ଼ିଓକୁ ଦେଖ ଏବଂ ସେଥିରୁ ଶିଖ। ବର୍ତ୍ତମାନ ଫଣ୍ଟ କଲର୍ ଅପସନ୍ର ବ୍ୟବହାର କରିବା ପାଇଁ ପ୍ରଥମେ ତୁମେ ଲାଇନ୍କୁ ସିଲେକ୍ଟ କର ଯେଉଁଭଳି ଭିଡ଼ିଓରେ ଦେଖାଯାଇଛି। ଏହିଭଳି ଭାବରେ ତୁମେ ପ୍ରଥମେ ଲାଇନ୍ଟିକୁ ସିଲେକ୍ଟ କର ଯାହାର ତୁମେ ଟେକ୍ସଟ କଲର୍କୁ ପରିବର୍ତ୍ତନ କରିବା ପାଇଁ ଚାହୁଁଛ। ଏହାପରେ ତୁମର କର୍ସର କିମ୍ବା ପଏଣ୍ଟରକୁ ଫର୍ମାଟ୍ ମେନୁକୁ ନେଇ ଗୋଟିଏ ଥର କ୍ଲିକ୍ କର, ଏବଂ ତାପରେ ସେଠାରେ ଥିବା କ୍ୟାରେକ୍ଟର ଅପସନ୍ ଉପରେ ଗୋଟିଏ ଥର କ୍ଲିକ୍ କର। ତୁମ ଆଗରେ ଗୋଟିଏ ବକ୍ସ ଓପନ୍ ହେବ, ଏଥିରେ ଫଣ୍ଟ ଇଫେକ୍ଟସ୍ ଲେଖାଯାଇଥିବା ଜାଗାରେ ଗୋଟିଏ ଥର କ୍ଲିକ୍ କର। ତୁମ ଆଗରେ ପ୍ରଥମ ଅପସନ୍ଟି ଆସିବ ଫଣ୍ଟ କଲର୍ର, ଏଥିରେ ଡ୍ରପ୍ଡାଉନ୍ ଆଇକନ୍କୁ ଗୋଟିଏ ଥର କ୍ଲିକ୍ କର ଯେଉଁଭଳି ଭିଡ଼ିଓରେ ଦେଖାଯାଇଛି। ତାପରେ ସ୍କ୍ରଲ୍ ବାର୍କୁ ତଳକୁ କରି ତୁମେ ଚେକ୍ କରିପାରିବ, କିମ୍ବା ଉପରକୁ କରି ଚେକ୍ କରିପାରିବ। ବିଭିନ୍ନ ପ୍ରକାର କଲର୍ ତୁମ ଆଗରେ ଆସିବ। ଏବେ ଗୋଟିଏ କଲର୍କୁ ସିଲେକ୍ଟ କର, ଏବଂ ତାପରେ ତୁମେ ଓକେ ବଟନ୍କୁ ଗୋଟିଏ ଥର ପ୍ରେସ୍ କର। ତୁମେ ଦେଖିପାରିବ ତୁମେ ସିଲେକ୍ଟ କରିଥିବା କଲର୍ ଅନୁଯାୟୀ ତୁମର ଟେକ୍ସଟର କଲର୍ ପରିବର୍ତ୍ତନ ହୋଇଯାଇଛି। ଏହିଭଳି ଭାବରେ ତୁମେ ଫଣ୍ଟ କଲର୍କୁ ବ୍ୟବହାର କରିପାରିବ। ତାପରେ ତୁମେ ଆଉଟଲାଇନ୍ ଏବଂ ସେଡୋ ବିଷୟରେ ଶିଖିବ। ତୁମେ କହିପାରିବ ଆମେ ଇମ୍ପ୍ରେସ୍ରେ ଆଉଟଲାଇନ୍ର ବ୍ୟବହାର କାହିଁକି କରୁ? ଇମ୍ପ୍ରେସ୍ରେ ଆମେ ଯେତେବେଳେ ଆଉଟଲାଇନ୍ ବ୍ୟବହାର କରୁ, ସେତେବେଳେ ଆମ ଟେକ୍ସଟର ପ୍ରତ୍ୟେକ କ୍ୟାରେକ୍ଟର ଗୁଡ଼ିକ କେବଳ ଆଉଟଲାଇନ୍ରେ ହିଁ ଦେଖାଯାଇଥାଏ, ଏବଂ
କ୍ୟାରେକ୍ଟର ଗୁଡ଼ିକ ମଧ୍ୟରେ କୌଣସି ସଲିଡ୍ କଲର୍ ଫିଲ୍ ହୋଇନଥାଏ। ଆସ ବର୍ତ୍ତମାନ ଏହି ଭିଡ଼ିଓକୁ ଦେଖିବା ଏବଂ ଆଉଟଲାଇନ୍ ଦ୍ୱାରା କ'ଣ ହୋଇଥାଏ ତାହା ଶିଖିବା। ବର୍ତ୍ତମାନ ଆଉଟଲାଇନ୍ ଅପ୍ସନ୍ର ବ୍ୟବହାର କରିବା ପାଇଁ ପ୍ରଥମେ ତୁମେ ଲାଇନ୍କୁ ସିଲେକ୍ଟ କର ଯେଉଁଥିରେ ତୁମେ ଆଉଟଲାଇନ୍ ଅପ୍ସନ୍କୁ ବ୍ୟବହାର କରିବା ପାଇଁ ଚାହୁଁଛ। ଏବେ ଭିଡ଼ିଓରେ ଦେଖାଇଥିବା ଭଳି ଲାଇନ୍କୁ ସିଲେକ୍ଟ କର। ତାପରେ ତୁମର କର୍ସର୍ କିମ୍ବା ପଏଣ୍ଟର୍କୁ ଫର୍ମାଟ୍ ମେନୁକୁ ନେଇ ଗୋଟିଏ ଥର କ୍ଲିକ୍ କର। ତୁମ ଆଗରେ ଗୋଟିଏ ବକ୍ସ ଆସିବ, ଏଥିରେ କ୍ୟାରେକ୍ଟର ଅପ୍ସନ୍ ଉପରେ ଗୋଟିଏ ଥର କ୍ଲିକ୍ କର। ଏହାଦ୍ୱାରା ତୁମ ଆଗରେ ଆଉ ଗୋଟିଏ ବକ୍ସ ଓପନ୍ ହେବ, ଏଥିରେ ଫଣ୍ଟ ଇଫେକ୍ଟସ୍କୁ ସିଲେକ୍ଟ କରିବା ପାଇଁ ହୋଇଥାଏ। ତୁମେ ଦେଖିପାରିବ ଏହା ପୂର୍ବରୁ ସିଲେକ୍ଟ ହୋଇଅଛି। ଏବେ ଏଇଠାରେ ଥିବା ଆଉଟଲାଇନ୍ ଅପ୍ସନ୍ ଉପରେ ଗୋଟିଏ ଥର କ୍ଲିକ୍ କର। ତୁମେ ଦେଖିପାରିବ ତୁମର ଟେକ୍ସଟ ଆଉଟଲାଇନ୍ ହୋଇଯାଇଛି। ତାପରେ ଓକେ ବଟନ୍କୁ ପ୍ରେସ୍ କର। ଏବେ ତୁମେ ଦେଖିପାରିବ ତୁମେ ସିଲେକ୍ଟ କରିଥିବା ଲାଇନ୍ର ସମସ୍ତ ଟେକ୍ସଟ ଗୁଡ଼ିକରେ ଆଉଟଲାଇନ୍ ଅପ୍ସନ୍ ଆପ୍ଲାଏ ହୋଇଯାଇଛି। ତୁମେ କହିପାରିବ ସେଡୋ ଦ୍ୱାରା କ'ଣ ହୋଇଥାଏ? ସେଡୋ ଅପ୍ସନ୍ ବ୍ୟବହାର ଦ୍ୱାରା ତୁମର ଟେକ୍ସଟରେ ସେଡୋ ଆସିଯିବ। ଆସ ବର୍ତ୍ତମାନ ଏହି ଭିଡ଼ିଓକୁ ଦେଖିବା ଏବଂ ସେଡୋ ଦ୍ୱାରା କ'ଣ ହୋଇଥାଏ ତାହା ଶିଖିବା। ବର୍ତ୍ତମାନ ସେଡୋ ଅପ୍ସନ୍ର ବ୍ୟବହାର କରିବା ପାଇଁ ପ୍ରଥମେ ତୁମେ ଲାଇନ୍ ସିଲେକ୍ଟ କର ଯେଉଁଥିରେ ତୁମେ ସେଡୋ ଅପ୍ସନ୍କୁ ଆପ୍ଲାଏ କରିବା ପାଇଁ ଚାହୁଁଛ। ଏହାପରେ ତୁମର କର୍ସର୍ କିମ୍ବା ପଏଣ୍ଟର୍କୁ ଫର୍ମାଟ୍ ମେନୁକୁ ନେଇ ଗୋଟିଏ ଥର କ୍ଲିକ୍ କର ଯେଉଁଭଳି ଭିଡ଼ିଓରେ ଦେଖାଯାଇଛି। ଏହାପରେ କ୍ୟାରେକ୍ଟର ଅପ୍ସନ୍କୁ ଗୋଟିଏ ଥର କ୍ଲିକ୍ କର। ତୁମ ଆଗରେ ପୂର୍ବ ଭଳି ଗୋଟିଏ ବକ୍ସ ଓପନ୍ ହେବ, ଏଥିରେ ଥିବା ସେଡୋ ଅପ୍ସନ୍କୁ ଗୋଟିଏ ଥର ଟିକ୍ କର। ଏହାଦ୍ୱାରା ସେଠାରେ ଟିକ୍ ମାର୍କ ଆସିଯିବ ଏବଂ ତାପରେ ତୁମେ ଓକେ ବଟନ୍କୁ ଗୋଟିଏ ଥର ପ୍ରେସ୍ କର ଯେଉଁଭଳି ଭିଡ଼ିଓରେ ଦେଖାଯାଇଛି। ଏହାଦ୍ୱାରା ତୁମେ ଦେଖିପାରିବ ତୁମେ ସିଲେକ୍ଟ କରିଥିବା ଲାଇନ୍ର ଟେକ୍ସଟରେ ସେଡୋ ଆପ୍ଲାଏ ହୋଇଯାଇଛି, ଅର୍ଥାତ୍ ଛାଇ ଆସିଯାଇଛି। ଏହିଭଳି ଭାବରେ ତୁମେ ସେଡୋ ଅପ୍ସନ୍କୁ ବ୍ୟବହାର କରିପାରିବ। ଏବେ ଆସ ଆମେ ଓଭର୍ ଲାଇନିଂ, ଷ୍ଟ୍ରାଇକ୍ ଥ୍ରୋ ଏବଂ ଅଣ୍ଡର୍ ଲାଇନିଂର ବିଷୟରେ ଶିଖିବା। ତୁମେ କହିପାରିବ ଓଭର୍ ଲାଇନିଂ ଦ୍ୱାରା କ'ଣ ହୋଇଥାଏ? ଓଭର୍ ଲାଇନିଂ ଦ୍ୱାରା ତୁମେ ତୁମର ଟେକ୍ସଟ କିମ୍ବା ପାରାଗ୍ରାଫର ଉପରେ ଗୋଟିଏ ଲାଇନ୍ ପାଇପାରିବ। ଓଭର୍ ଲାଇନିଂ ବହୁତ ପ୍ରକାରର ଅଛି ଏବଂ ଓଭର୍ ଲାଇନ୍କୁ ବ୍ୟବହାର କରିବା ସମୟରେ ତୁମେ ଓଭର୍ ଲାଇନ୍ର କଲର୍ ମଧ୍ୟ ଚେଞ୍ଜ କରିପାରିବ। ଆସ ବର୍ତ୍ତମାନ ଏହି ଭିଡ଼ିଓକୁ ଦେଖିବା ଏବଂ ଓଭର୍ ଲାଇନିଂ ବିଷୟରେ ଅଧିକ ଶିଖିବା। ବର୍ତ୍ତମାନ ଓଭର୍ ଲାଇନିଂ ଅପ୍ସନ୍ର ବ୍ୟବହାର କରିବା ପାଇଁ ପ୍ରଥମେ ତୁମେ ଲାଇନ୍କୁ ସିଲେକ୍ଟ କର ଯେଉଁଥିରେ ଏହାକୁ ଆପ୍ଲାଏ କରିବା ପାଇଁ ଚାହୁଁଛ। ଏହାପରେ ତୁମର କର୍ସର୍ କିମ୍ବା ପଏଣ୍ଟର୍କୁ ଫର୍ମାଟ୍ ମେନୁକୁ ନେଇ ଗୋଟିଏ ଥର କ୍ଲିକ୍ କର ଯେଉଁଭଳି ତୁମକୁ ଭିଡ଼ିଓରେ ଦେଖାଯାଇଛି। ଏହାପରେ ସେଠାରେ ଥିବା କ୍ୟାରେକ୍ଟର ଅପ୍ସନ୍ ଉପରେ ଗୋଟିଏ ଥର କ୍ଲିକ୍ କର। ତୁମ ଆଗରେ ଗୋଟିଏ ବକ୍ସ ଓପନ୍ ହେବ, ଏଥିରେ ଓଭର୍ ଲାଇନିଂ ଲେଖାଯାଇଥିବା ଜାଗାରେ ଡ୍ରପ୍ଡାଉନ୍ ଆଇକନ୍କୁ ଗୋଟିଏ ଥର କ୍ଲିକ୍ କର ଯେଉଁଭଳି ଭିଡ଼ିଓରେ ଦେଖାଯାଇଛି। ସେଠାରେ ବିଭିନ୍ନ ପ୍ରକାର ଅପ୍ସନ୍ ଆସୁଥିବା ତୁମେ ଦେଖିପାରିବ। ତୁମେ ସେଥିମଧ୍ୟରୁ ତୁମ ଇଚ୍ଛା ମୁତାବକ ଗୋଟିଏକୁ ସିଲେକ୍ଟ କରିପାରିବ କିମ୍ବା ତାହାକୁ ବଦଳାଇ ପାରିବ ଏବଂ ତୁମ ଇଚ୍ଛା ମୁତାବକ ତାହାକୁ ପରିବର୍ତ୍ତନ କରିପାରିବ। ଏବେ ସେଥିମଧ୍ୟ ଗୋଟିଏ ଅପ୍ସନ୍କୁ ସିଲେକ୍ଟ କର ଏବଂ ତାପରେ ଓଭର୍ ଲାଇନ୍ର କଲର୍କୁ ପରିବର୍ତ୍ତନ କରିବା ପାଇଁ ଓଭର୍ ଲାଇନ୍ କଲର୍ ଅପ୍ସନ୍ ପାଖରେ ଥିବା ଡ୍ରପ୍ଡାଉନ୍ ଆଇକନ୍କୁ କ୍ଲିକ୍ କର। ସେଠାରେ ସ୍ଲାଇଡ୍ ବାର୍କୁ ତଳକୁ କିମ୍ବା ଉପରକୁ କରି ତୁମେ ଯେକୌଣସି କଲର୍କୁ ବାଛିପାରିବ। ଏବେ ଗୋଟିଏ କଲର୍କୁ ସିଲେକ୍ଟ କର ଏବଂ ତାପରେ
ओके बटन को प्रेस करो जो भली वीडियो रे देखा जाई छी एबे तुम्हें देखी पारिबो तुम्हें सिलेक्ट करथिबा लाइन रो ऊपर ओवर लाइन आसी जाई छी अर्थात गारो आसी जाई छी जो भली तुम्हें वीडियो रे देखी पारु छो। आसो एबे स्ट्राइक थ्रो विषय रे सिखिबा। तुम्हें जानी छो कि आमे स्ट्राइक थ्रो रो व्यवहार काही की करू। स्ट्राइक थ्रो रो व्यवहार द्वारा तुम्हें तुम्हारा टेक्स्ट किंबा लाइन रो मझीरे लाइन दे पारिबो अर्थात गारो दे पारिबो। आसो एही वीडियो को देखिबा एवं आमे स्ट्राइक थ्रो रो व्यवहार किपरी करिबा ताहा देखिबा। वर्तमान स्ट्राइक थ्रो ऑप्शन को व्यवहार करिबा पई प्रथमे तुम्हें लाइन को सिलेक्ट करो जेउथरे एहा को अप्लाई करिबा पई चाहू छो। तापरे तुम्हारो कर्सर किंबा पॉइंटर को फॉर्मेट मेनू को नहीं गोटे थर क्लिक कर जो भली वीडियो रे देखा जाय छी। यहाँ परे सेठार थिबा कैरेक्टर ऑप्शन उपरे गोटे थर क्लिक कर। यहाँ द्वारा तुम आगे गोटे बॉक्स ओपन हेबो एथिरे गोटे ऑप्शन रही छी स्ट्राइक थ्रो। यहाँ पाखरे थिबा ड्रॉप डाउन आइकन को गोटे थर क्लिक कर जो भली वीडियो रे क्लिक करा जाय छी तुम आगरे गोटे छोट बॉक्स आसीबो एठारे तुम इच्छा मुताबिक गोटे को सिलेक्ट कर जो भली वर्तमान डबल सिलेक्ट कराई छी। तापरे ओके बटन को प्रेस कर तुम्हें देखि पारिबो तुम्हें सिलेक्ट करथिबा लाइन रो टेक्स्ट उपरे स्ट्राइक थ्रो आसी जाय छी अर्थात गारो आसी जाय छी। एही भली भाबरे तुम्हें स्ट्राइक थ्रो ऑप्शन को व्यवहार करि पारिबो। आसो एबे अंडरलाइनिंग विषय रे सिखिबा। तुम्हें कहि पारिबो आमे अंडरलाइनिंग रो व्यवहार कोन पई करू जेमिति कि तुम्हें समस्ते जानी छो अंडरलाइनिंग रो व्यवहार द्वारा तुम्हें तुम्हारो टेक्स्ट किंबा पाराग्राफ रो तले लाइन आनी परिबो। जदि तुम्हें कोनोसी पाराग्राफ को हाइलाइट करिया पई चाहू छो तेबे तुम्हें अंडरलाइनिंग रो व्यवहार करी एहा करि परिबो। एही ऑप्शन रे तुम्हें विभिन्न प्रकार लाइन को मध्य व्यवहार करि परिबो एवं तुम्हें अंडरलाइन रो कलर मध्य चेंज करि परिबो। आसो एबे एही वीडियो को देखिबा एवं अंडरलाइनिंग विषय रे अधिक सिखिबा। वर्तमान अंडरलाइन ऑप्शन रो व्यवहार करिबा पई प्रथमे तुम्हें लाइन को सिलेक्ट कर जो भली वीडियो रे देखा जाय छी। यहाँ परे तुम्हारा कर्सर किंबा पॉइंटर को फॉर्मेट मेनू को नहीं गोटे थर क्लिक कर। तापरे कैरेक्टर ऑप्शन उपरे गोटे थर क्लिक कर जो भली वीडियो रे देखा जाय छी तुम आगे गोटे बॉक्स आसीबो एथिरे अंडरलाइनिंग ऑप्शन पाखरे थिबा ड्रॉप डाउन आइकन को गोटे थर क्लिक कर जो भली वीडियो रे देखा जाय छी तुम आगरे विभिन्न प्रकार ऑप्शन आसीबार तुम्हें देखि पारिबो सिंगल डबल बोल्ड डॉटेड एठिरु मध्यरु तुम्हें गोटे को सिलेक्ट कर जो भली वीडियो रे देखा जाय छी एवं तापरे तुम्हें यार कलर को मध्य परिवर्तन करि पारिबो एथि पई एठारु तुम्हें जेकोणसी गोटे कलर को बाछी पारिबो एवं तापरे ओके बटन को गोटे थर प्रेस कर जो भली वीडियो रे देखा जाय छी। एबे तुम्हें देखि पारिबो तुम्हें सिलेक्ट करथिबा लाइन रो तले अंडरलाइन आसी जाय छी अर्थात गारो आसी जाय छी एवं तुम्हें सिलेक्ट करथिबा कलर अनुजाई तहार कलर मध्य परिवर्तन होई जाय छी। आसो एबे डिफॉल्ट फॉर्मेटिंग विषय रे सिखिबा। तुम्हें कही पारिबो डिफॉल्ट फॉर्मेट द्वारा कौन होई थाए। डिफॉल्ट फॉर्मेटिंग गोटे एमिति ऑप्शन अटे जहाँ को व्यवहार करी तुम्हें तुम्हारो लाइन किंबा पाराग्राफ रे करिथिबा फॉर्मेटिंग को हटाई पारिबो एवं ताहाकु
ପୂର୍ବ ଅବସ୍ଥାକୁ ଆଣିପାରିବ। ଆସ ଏବେ ଏହି ଭିଡ଼ିଓକୁ ଦେଖିବା ଏବଂ ଡିଫଲ୍ଟ ଫର୍ମାଟିଂର ବ୍ୟବହାର କିପରି କରାଯାଏ ତାହା ଦେଖିବା। ବର୍ତ୍ତମାନ ଡିଫଲ୍ଟ ଫର୍ମାଟିଂ ଅପସନକୁ ବ୍ୟବହାର କରିବା ପାଇଁ ପ୍ରଥମେ ତୁମେ ଲାଇନ କିମ୍ବା ପାରାଗ୍ରାଫକୁ ସିଲେକ୍ଟ କର ଯେଉଁଥିରେ ତୁମେ ଡିଫଲ୍ଟ ଫର୍ମାଟିଂକୁ ଆପ୍ଲାଏ କରିବା ପାଇଁ ଚାହୁଁଛ, ଯେଉଁଭଳି ଭିଡ଼ିଓରେ ଦେଖାଯାଇଛି। ଏହାପରେ ତୁମର କର୍ସର କିମ୍ବା ପଏଣ୍ଟରକୁ ଫର୍ମାଟ ମେନୁକୁ ନେଇ ଗୋଟିଏ ଥର କ୍ଲିକ୍ କର। ତାପରେ ଡିଫଲ୍ଟ ଫର୍ମାଟିଂ ଅପସନ ଉପରେ ଗୋଟିଏ ଥର କ୍ଲିକ୍ କର। ଏହାଦ୍ୱାରା ତୁମେ ଦେଖିପାରିବ ତୁମେ ସିଲେକ୍ଟ କରିଥିବା ଲାଇନ କିମ୍ବା ପାରାଗ୍ରାଫରେ ହୋଇଥିବା ସମସ୍ତ ଫର୍ମାଟିଂ ଗୁଡ଼ିକ ହଟିଯାଇଛି ଏବଂ ତାହା ନର୍ମାଲ ଅବସ୍ଥାକୁ ଆସିଯାଇଛି। ଏବେ ଆସ ପାରାଗ୍ରାଫର କିଛି ଅପସନ ଗୁଡ଼ିକ ବିଷୟରେ ଶିଖିବା। ତୁମେ କହିପାରିବ ଆମେ ପାରାଗ୍ରାଫ ସବମେନୁ ଅପସନର ବ୍ୟବହାର କାହିଁକି କରୁ। ପାରାଗ୍ରାଫ ସବମେନୁ ତୁମକୁ ତୁମର ପାରାଗ୍ରାଫରେ ମାର୍ଜିନ ଦେବା ପାଇଁ ସାହାଯ୍ୟ କରିଥାଏ। ଉଦାହରଣ ସ୍ୱରୂପ ତୁମେ ଏହାକୁ ବ୍ୟବହାର କରି ଟେକ୍ସଟ ଟାଇପ୍ କରିବା ପୂର୍ବରୁ କିମ୍ବା ଟାଇପ୍ କରିବା ପରେ କେତେ ସ୍ପେସ୍ କିମ୍ବା ଜାଗା ଦେବାକୁ ଚାହୁଁଛ ତାହା କରିପାରିବ। ସେଠାରେ ଆହୁରି ମଧ୍ୟ ବହୁତ ସେହିପରି ଅପସନ ଗୁଡ଼ିକ ରହିଥାଏ। ତାପରେ ତୁମେ ପାରାଗ୍ରାଫ ସବମେନୁ ଅପସନର ଇଣ୍ଡେଣ୍ଟ ଏଣ୍ଡ ସ୍ପେସିଂ ବିଷୟରେ ଶିଖିବ। ତୁମେ କହିପାରିବ ଆମେ ଇଣ୍ଡେଣ୍ଟ ଏବଂ ସ୍ପେସିଂର ବ୍ୟବହାର କାହିଁକି କରୁ। ଯେମିତିକି ଆମେ ନାମରୁ ଜାଣିପାରୁଛେ ଇଣ୍ଡେଣ୍ଟ ଏଣ୍ଡ ସ୍ପେସିଂର ବ୍ୟବହାର କରି ଆମେ ଲାଇନ କିମ୍ବା ପାରାଗ୍ରାଫରେ ସ୍ପେସ୍ ଦେଇପାରିବା। ଏବେ ଆମେ ଏହି ଭିଡ଼ିଓକୁ ଦେଖିବା ଏବଂ ଇଣ୍ଡେଣ୍ଟ ଏଣ୍ଡ ସ୍ପେସିଂର ବ୍ୟବହାର କିପରି କରାଯାଏ ତାହା ଜାଣିବା। ବର୍ତ୍ତମାନ ଇଣ୍ଡେଣ୍ଟ ଏବଂ ସ୍ପେସିଂର ବ୍ୟବହାର କରିବା ପାଇଁ ପ୍ରଥମେ ତୁମେ ଲାଇନ କିମ୍ବା ପାରାଗ୍ରାଫକୁ ସିଲେକ୍ଟ କର ଯେଉଁଭଳି ଭିଡ଼ିଓରେ ଦେଖାଯାଇଛି। ତାପରେ ତୁମର କର୍ସର କିମ୍ବା ପଏଣ୍ଟରକୁ ଫର୍ମାଟ ମେନୁକୁ ନେଇ ଗୋଟିଏ ଥର କ୍ଲିକ୍ କର। ଏହାପରେ ସେଠାରେ ପାରାଗ୍ରାଫ ଅପସନକୁ ଗୋଟିଏ ଥର କ୍ଲିକ୍ କର। ତୁମ ଆଗରେ ଗୋଟିଏ ବକ୍ସ ଓପନ୍ ହେବ ଇଣ୍ଡେଣ୍ଟ ଏଣ୍ଡ ସ୍ପେସିଂ ସେଥିରେ ପୂର୍ବରୁ ସିଲେକ୍ଟ ହୋଇଥିବାର ତୁମେ ଦେଖିପାରିବ। ଏଥିରେ ପ୍ରଥମ ଅପସନଟି ହେଉଛି ବିଫୋର୍ ଟେକ୍ସଟ, ଅର୍ଥାତ୍ ଟେକ୍ସଟ ପୂର୍ବରୁ ସ୍ପେସ୍ ଆସିବ। ଏଥିରେ ଅପ୍ ଏରୋକି କିମ୍ବା ଡାଉନ୍ ଏରୋକିକୁ ବ୍ୟବହାର କରି ତୁମେ ଏହାର ୟୁଜ୍ କରିପାରିବ। ଏବେ ତାପରେ ଓକେ ବଟନକୁ ପ୍ରେସ୍ କର। ତୁମେ ଦେଖିପାରିବ ତୁମର ପାରାଗ୍ରାଫର ପ୍ରତ୍ୟେକ ଲାଇନ୍ର ପୂର୍ବରୁ ସ୍ପେସ୍ ଆସିଯାଇଛି, ଯେଉଁଭଳି ତୁମେ ଭିଡ଼ିଓରେ ଦେଖିପାରୁଛ। ଏବେ ତୁମେ ତୁମର କର୍ସରକୁ ନେଇ ଆଲାଇନମେଣ୍ଟ ଅପସନକୁ ଯାଇ ଲେଫ୍ଟ ଆଲାଇନମେଣ୍ଟ କର, ଯାହାଦ୍ୱାରା ତୁମେ ଦେଖିପାରିବ ତୁମର ଲେଖାର ବାମ ପାଖରେ ସ୍ପେସ୍ ଆସିଯାଇଛି। ଏବେ ପୁନର୍ବାର ତୁମେ ଫର୍ମାଟ ମେନୁକୁ ଯାଅ ଏବଂ ତାପରେ ପାରାଗ୍ରାଫ ଅପସନକୁ ଆଉ ଥରେ କ୍ଲିକ୍ କର। ଏବେ ତୁମେ ଆଫ୍ଟର ଟେକ୍ସଟ ଅପସନକୁ ଯାଇ ସେଠାରେ ଅପ୍ ଏରୋକିକୁ ବ୍ୟବହାର କରି ତୁମେ ଦେଖିପାରିବ ଟେକ୍ସଟର ପରେ ସ୍ପେସ୍ ଆସିଯାଉଛି। ଏବେ ଯଦି ତୁମେ ପରବର୍ତ୍ତୀ ଅପସନଟି ଫାଷ୍ଟ ଲାଇନକୁ ସିଲେକ୍ଟ କରୁଛ ଏବଂ ଅପ୍ ଏରୋକି ଦ୍ୱାରା ତୁମେ ଏହାର ବ୍ୟବହାର କରୁଛ, ତେବେ ତୁମେ ଦେଖିପାରିବ ତୁମର ପ୍ରଥମ ଲାଇନର ସ୍ପେସ୍ ଆସିଯିବ। ଏବେ ଓକେ ବଟନକୁ ପ୍ରେସ୍ କର। ଏହାଦ୍ୱାରା ତୁମେ ଚେକ୍ କରିପାରିବ ପ୍ରଥମ ଲାଇନର ଡାହାଣ ପାଖରେ ସ୍ପେସ୍ ଆସିଯାଇଛି, ଯେଉଁଭଳି ଭିଡ଼ିଓରେ ଦେଖାଯାଇଛି। ଏବେ ସ୍ପେସିଂର ବ୍ୟବହାର କରିବା ପାଇଁ ତୁମେ ପୁନର୍ବାର ପାରାଗ୍ରାଫଟିକୁ ସିଲେକ୍ଟ କର। ତାପରେ ତୁମର କର୍ସର କିମ୍ବା ପଏଣ୍ଟରକୁ ଫର୍ମାଟ ମେନୁକୁ ନେଇ ଗୋଟିଏ ଥର କ୍ଲିକ୍ କର, ଯେଉଁଭଳି ଭିଡ଼ିଓରେ ଦେଖାଯାଇଛି। ତାପରେ ପାରାଗ୍ରାଫ ଅପସନକୁ ଗୋଟିଏ ଥର କ୍ଲିକ୍ କର। ପୂର୍ବପରି ତୁମ ଆଗରେ ଗୋଟିଏ ବକ୍ସ ଓପନ୍ ହେବ। ଏବେ ଏଥିରେ ସ୍ପେସିଂ ପାଇଁ ତୁମେ ଦେଖିପାରିବ ଏଠାରେ ଦୁଇଟି ଅପସନ ରହିଛି, ଏବଭ୍ ଦ ପାରାଗ୍ରାଫ ଏବଂ ବିଲୋ ପାରାଗ୍ରାଫ। ଏବଭ୍ ପାରାଗ୍ରାଫ
ପାଖରେ ଅପ୍ ଏରୋକିକୁ ବ୍ୟବହାର କରି ତୁମେ ପାରାଗ୍ରାଫ ପୂର୍ବରୁ ସ୍ପେସ୍ ଦେଇପାରିବ, ଅର୍ଥାତ୍ ପାରାଗ୍ରାଫ ଉପରେ ସ୍ପେସ୍ ଦେଇପାରିବ, ଏବଂ ବିଲୋ ପାରାଗ୍ରାଫରେ ଅପ୍ ଏରୋକିକୁ ବ୍ୟବହାର କରି ପାରାଗ୍ରାଫ ତଳେ ମଧ୍ୟ ସ୍ପେସ୍ ଦେଇପାରିବ। ଏହାପରେ ଏଇଠାରେ ଆଉ ଗୋଟେ ଅପ୍ସନ୍ ରହିଛି, ଲାଇନ୍ ସ୍ପେସିଂ। ଯଦି ତୁମେ ଏଇଠାରେ ଡ୍ରପ୍ଡାଉନ୍ ଆଇକନ୍କୁ କ୍ଲିକ୍ କରୁଛ, ତୁମେ ଦେଖିପାରିବ ବିଭିନ୍ନ ପ୍ରକାର ଅପ୍ସନ୍ ରହିଛି। ଏଇଠାରେ ଗୋଟିଏ ଅପ୍ସନ୍କୁ ସିଲେକ୍ଟ କର, ଏହାଦ୍ୱାରା ତୁମେ ଦେଖିପାରିବ ପ୍ରତ୍ୟେକ ଲାଇନ୍ରେ ସ୍ପେସ୍ ଆସିଯାଇଛି। ଏବେ ଓକେ ବଟନ୍କୁ ଗୋଟିଏ ଥର ପ୍ରେସ୍ କର, ଏହାଦ୍ୱାରା ତୁମେ ଦେଖିପାରିବ ପ୍ରତ୍ୟେକ ଲାଇନ୍ର ମଝିରେ ସ୍ପେସ୍ ଆସିଯାଇଛି। ଏବେ ପୁନର୍ବାର ପାରାଗ୍ରାଫକୁ ସିଲେକ୍ଟ କର ଏବଂ ତାପରେ ଫର୍ମାଟ୍ ମେନୁକୁ ଯାଅ ଏବଂ ପାରାଗ୍ରାଫ ଅପ୍ସନ୍କୁ ଗୋଟିଏ ଥର କ୍ଲିକ୍ କର। ଏବେ ଏଇଠାରେ ତୁମେ ସ୍ପେସିଂ ଅପ୍ସନ୍କୁ ଯାଇ ଏବ ପାରାଗ୍ରାଫକୁ ଏବଂ ବିଲୋ ପାରାଗ୍ରାଫକୁ ଅପ୍ ଏରୋକି ଦ୍ୱାରା ସିଲେକ୍ଟ କର ଏବଂ ତାପରେ ଓକେ ବଟନ୍କୁ ପ୍ରେସ୍ କର। ତୁମେ ଦେଖିପାରିବ ପାରାଗ୍ରାଫର ଉପରେ ଏବଂ ପାରାଗ୍ରାଫର ତଳେ ସ୍ପେସ୍ ଆସିଯାଇଛି, ଯେଉଁଭଳି ତୁମେ ଭିଡ଼ିଓରେ ଦେଖିପାରୁଛ। ତାପରେ ତୁମେ ପାରାଗ୍ରାଫ ସବମେନୁର ଆଲାଇନମେଣ୍ଟ ଅପ୍ସନ୍ ବିଷୟରେ ଜାଣିବ। ତୁମେ କହିପାରିବ, ଆମେ ଆଲାଇନମେଣ୍ଟ ଅପ୍ସନ୍ର ବ୍ୟବହାର କାହିଁକି କରୁ? ଆମେ ଆଲାଇନମେଣ୍ଟ ଅପ୍ସନ୍ର ବ୍ୟବହାର କରି ଆମର ଟେକ୍ସଟକୁ ସେଣ୍ଟର, ଲେଫ୍ଟ, ରାଇଟ୍ କିମ୍ବା ଜଷ୍ଟିଫାଏ କରିପାରିଥାଉ। ଆସ ବର୍ତ୍ତମାନ ଏହି ଭିଡ଼ିଓକୁ ଦେଖିବା ଏବଂ ଆମେ ଆଲାଇନମେଣ୍ଟ ଅପ୍ସନ୍କୁ କିପରି ବ୍ୟବହାର କରିବା ତାହା ଜାଣିବା। ବର୍ତ୍ତମାନ ଆଲାଇନମେଣ୍ଟ ଅପ୍ସନ୍ର ବ୍ୟବହାର କରିବା ପାଇଁ ତୁମେ ପ୍ରଥମ ଲାଇନ୍ଟିକୁ ସିଲେକ୍ଟ କର। ଏଥିପାଇଁ ପ୍ରଥମେ ପ୍ରଥମ ଲାଇନ୍ର ଶେଷକୁ ଯାଇ ଗୋଟିଏ ଥର ଏଣ୍ଟର ବଟନ୍କୁ ଦବାଅ ଏବଂ ତାପରେ ପ୍ରଥମ ଲାଇନ୍ଟିକୁ ସିଲେକ୍ଟ କର। ତାପରେ ଫର୍ମାଟ୍ ଅପ୍ସନ୍କୁ ଯାଅ ଏବଂ ଗୋଟିଏ ଥର କ୍ଲିକ୍ କର। ତାପରେ ପାରାଗ୍ରାଫ ଅପ୍ସନ୍କୁ ଗୋଟିଏ ଥର କ୍ଲିକ୍ କର। ଏହାଦ୍ୱାରା ତୁମ ଆଗରେ ଗୋଟିଏ ବକ୍ସ ଓପନ୍ ହେବ, ଏଥିରେ ଆଲାଇନମେଣ୍ଟ ଅପ୍ସନ୍କୁ କ୍ଲିକ୍ କର। ସେଠାରେ ଦେଖିପାରିବ ଚାରୋଟି ଅପ୍ସନ୍ ରହିଛି, ଲେଫ୍ଟ, ରାଇଟ୍, ସେଣ୍ଟର ଏବଂ ଜଷ୍ଟିଫାଏଡ୍ ଆଲାଇନମେଣ୍ଟ। ଲେଫ୍ଟ ଆଲାଇନମେଣ୍ଟ ପୂର୍ବରୁ ସିଲେକ୍ଟ ହୋଇଅଛି। ଏବେ ତୁମେ ରାଇଟ୍ ଆଲାଇନମେଣ୍ଟ ଅପ୍ସନ୍ ଉପରେ ଗୋଟିଏ ଥର କ୍ଲିକ୍ କର ଏବଂ ତୁମେ ଦେଖିପାରିବ ତୁମର ଲେଖାଗୁଡ଼ିକ ଡାହାଣ ପାଖକୁ ଚାଲିଯାଇଛି। ଏବେ ଓକେ ବଟନ୍କୁ ପ୍ରେସ୍ କର, ଏହାଦ୍ୱାରା ତୁମେ ଦେଖିପାରିବ ତୁମେ ସିଲେକ୍ଟ କରିଥିବା ପ୍ରଥମ ଲାଇନ୍ଟି ଡାହାଣ ପାଖକୁ ଚାଲିଯାଇଛି ଏବଂ ବାମ ପାଖରେ ସ୍ପେସ୍ ଆସିଯାଇଛି। ଏବେ ସେହିପରି ଦ୍ୱିତୀୟ ଲାଇନ୍ଟିକୁ ସିଲେକ୍ଟ କର, ଯେଉଁଭଳି ଭିଡ଼ିଓରେ ଦେଖାଯାଇଛି, ଏବଂ ତାପରେ ପୁନର୍ବାର ଫର୍ମାଟ୍ ମେନୁକୁ ଯାଇ ଗୋଟିଏ ଥର କ୍ଲିକ୍ କର ଏବଂ ତାପରେ ପାରାଗ୍ରାଫ ଅପ୍ସନ୍କୁ ଗୋଟିଏ ଥର କ୍ଲିକ୍ କର। ପୂର୍ବପରି ତୁମ ଆଗରେ ବକ୍ସଟି ଆସିଯିବ। ଏବେ ଏହିଠାରେ ତୁମେ ତୃତୀୟ ଅପ୍ସନ୍ ସେଣ୍ଟର ଅପ୍ସନ୍କୁ ଗୋଟିଏ ଥର କ୍ଲିକ୍ କର ଏବଂ ତାପରେ ଓକେ ବଟନ୍କୁ ଗୋଟିଏ ଥର କ୍ଲିକ୍ କର। ତୁମେ ଦେଖିପାରିବ ତୁମେ ସିଲେକ୍ଟ କରିଥିବା ଲାଇନ୍ଟି ମଝିକୁ ଆସିଯାଇଛି, ଯେଉଁଭଳି ଭିଡ଼ିଓରେ ତୁମେ ଦେଖିପାରୁଛ। ଏବେ ସମ୍ପୂର୍ଣ୍ଣ ପାରାଗ୍ରାଫଟିକୁ ସିଲେକ୍ଟ କର ଏବଂ ତାପରେ ତୁମର କର୍ସର କିମ୍ବା ପଏଣ୍ଟରକୁ ଫର୍ମାଟ୍ ମେନୁକୁ ନେଇ ଗୋଟିଏ ଥର କ୍ଲିକ୍ କର ଏବଂ ତାପରେ ପାରାଗ୍ରାଫ ଅପ୍ସନ୍କୁ ଗୋଟିଏ ଥର କ୍ଲିକ୍ କର। ପୂର୍ବପରି ତୁମ ଆଗରେ ବକ୍ସ ଆସିଯିବ। ଏବେ ଏହିଠାରେ ତୁମେ ଜଷ୍ଟିଫାଏଡ୍ ଆଲାଇନମେଣ୍ଟକୁ ଗୋଟିଏ ଥର କ୍ଲିକ୍ କର, ଯେଉଁଭଳି ଭିଡ଼ିଓରେ ଦେଖାଯାଇଛି। ତାପରେ ଓକେ ବଟନ୍କୁ ଗୋଟିଏ ଥର ପ୍ରେସ୍ କର। ଏହାଦ୍ୱାରା ତୁମେ ଦେଖିପାରିବ ତୁମର ସବୁ ଲାଇନ୍ଗୁଡ଼ିକ ଜଷ୍ଟିଫାଏଡ୍ ହୋଇଯାଇଛି, ଅର୍ଥାତ୍ ସମାନ ହୋଇଯାଇଛି, ଯେଉଁଭଳି ତୁମେ ଭିଡ଼ିଓରେ ଦେଖିପାରୁଛ। ତାପରେ ଆସ ବୁଲେଟ୍ ଏଣ୍ଡ ନମ୍ବରିଂ ବିଷୟରେ ଜାଣିବା। ତୁମେ କହିପାରିବ ଆମେ ବୁଲେଟ୍ ଏଣ୍ଡ ନମ୍ବରିଂର ବ୍ୟବହାର କାହିଁକି କରୁ? ଯଦି ତୁମେ କୌଣସି ଲିଷ୍ଟ ତିଆରି କରିବା ପାଇଁ ଚାହୁଁଛ,
ଏବଂ ଲାଇନ୍ର ଆଗରେ ଅଲଗା ଅଲଗା ସିମ୍ବଲ ଗୁଡ଼ିକୁ ଲଗାଇବାକୁ ଚାହୁଁଛ ତେବେ ତୁମେ ବୁଲେଟ୍ ଅପ୍ସନ୍ର ବ୍ୟବହାର କରିବ। ବୁଲେଟ୍ ଅପ୍ସନ୍ ଦ୍ୱାରା ତୁମେ ସବୁ ଲାଇନ୍ର ଆଗରେ ବୁଲେଟ୍ ଲଗାଇ ପାରିବ। ଯଦି ତୁମେ ଲାଇନ୍ର ଆଗରେ ନମ୍ବର ଗୁଡ଼ିକ ଲଗାଇବାକୁ ଚାହୁଁଛ ତେବେ ତୁମେ ନମ୍ବରିଂ ଅପ୍ସନ୍ର ବ୍ୟବହାର କରିପାରିବ। ଆସ ବର୍ତ୍ତମାନ ଏହି ଭିଡ଼ିଓକୁ ଦେଖିବା ଏବଂ ବୁଲେଟ୍ ଏଣ୍ଡ ନମ୍ବରିଂ ଅପ୍ସନ୍ର ବ୍ୟବହାର ବିଷୟରେ ଜାଣିବା। ବର୍ତ୍ତମାନ ବୁଲେଟ୍ ଏଣ୍ଡ ନମ୍ବରିଂ ଅପ୍ସନ୍କୁ ବ୍ୟବହାର କରିବା ପାଇଁ ତୁମେ ତୁମର କର୍ସର୍ କିମ୍ବା ପଏଣ୍ଟର୍କୁ ପ୍ରଥମେ ପ୍ରଥମ ଲାଇନ୍ର ଆରମ୍ଭକୁ ଆଣି ଗୋଟିଏ ଥର କ୍ଲିକ୍ କର, ଯେଉଁଭଳି ଭିଡ଼ିଓରେ ଦେଖାଯାଇଛି, ଏବଂ ତାପରେ ଫର୍ମାଟ୍ ଅପ୍ସନ୍କୁ ଯାଇ ବୁଲେଟ୍ ଏଣ୍ଡ ନମ୍ବରିଂ ଅପ୍ସନ୍ ଉପରେ ଗୋଟିଏ ଥର କ୍ଲିକ୍ କର। ଏଇଠାରେ ତୁମ ଆଗରେ ଗୋଟିଏ ବକ୍ସ ଓପନ୍ ହେବ, ଯେଉଁଠାରେ ତୁମକୁ ବିଭିନ୍ନ ପ୍ରକାର ଅପ୍ସନ୍ ଆସିଥିବାର ତୁମେ ଦେଖିପାରିବ। ଏଇଠାରେ ବୁଲେଟ୍ ଅପ୍ସନ୍କୁ ସିଲେକ୍ଟ କର ଏବଂ ତୁମ ଆଗରେ ବିଭିନ୍ନ ପ୍ରକାର ଷ୍ଟାଇଲ୍ର ବୁଲେଟ୍ ତୁମେ ଦେଖିପାରିବ। ଏଇଠାରେ ତୁମ ଇଚ୍ଛା ମୁତାବିକ ଗୋଟିଏ ଷ୍ଟାଇଲ୍କୁ ସିଲେକ୍ଟ କର ଏବଂ ତାପରେ ଓକେ ବଟନ୍କୁ ଗୋଟିଏ ଥର ପ୍ରେସ୍ କର। ତୁମେ ଦେଖିପାରିବ ପ୍ରଥମ ଲାଇନ୍ରେ ବୁଲେଟ୍ ଇନସର୍ଟ ହୋଇଯାଇଛି। ଯଦି ତୁମେ ଏହି ଲାଇନ୍ର ଶେଷରେ ତୁମର କର୍ସର୍ ରଖୁଛ ଏବଂ ଗୋଟିଏ ଥର ଏଣ୍ଟର୍ ବଟନ୍ ପ୍ରେସ୍ କରୁଛ, ତ ତୁମେ ଦେଖିପାରିବ ଦ୍ୱିତୀୟ ଲାଇନ୍ରେ ସମାନ ବୁଲେଟ୍ ଆସିଯାଉଛି। ଯଦି ଏହାକୁ ହଟାଇବା ପାଇଁ ଚାହିଁବ ତେବେ ତୁମେ ଗୋଟିଏ ଥର ବ୍ୟାକ୍ ସ୍ପେସ୍ ବଟନ୍କୁ ପ୍ରେସ୍ କର, ଯାହାଦ୍ୱାରା ଏହା ହଟିଯିବ। ଏବେ ସେହିପରି ଦ୍ୱିତୀୟ ଲାଇନ୍ର ଆରମ୍ଭକୁ ତୁମର କର୍ସର୍ ଆଣି ରଖ ଏବଂ ତାପରେ ଫର୍ମାଟ୍ ଅପ୍ସନ୍କୁ ଯାଅ ଏବଂ ତାପରେ ବୁଲେଟ୍ ଏଣ୍ଡ ନମ୍ବରିଂ ଅପ୍ସନ୍କୁ ଗୋଟିଏ ଥର କ୍ଲିକ୍ କର। ଏବେ ଏହିଠାରେ ଆମେ ନମ୍ବର ଏଣ୍ଟର କରିବା, ଅର୍ଥାତ୍ ନମ୍ବର ଇନସର୍ଟ କରିବା, ତେଣୁ ନମ୍ବରିଂ ଅପ୍ସନ୍କୁ ଯାଇ ସିଲେକ୍ଟ କର। ତାପରେ ଏହିଠାରେ ବିଭିନ୍ନ ପ୍ରକାର ନମ୍ବରିଂ ମଧ୍ୟରୁ ଯେକୌଣସି ଗୋଟିଏକୁ ସିଲେକ୍ଟ କର, ଯେଉଁଭଳି ଭିଡ଼ିଓରେ ବର୍ତ୍ତମାନ କରାଯାଇଛି, ଏବଂ ତାପରେ ଓକେ ବଟନ୍କୁ ଗୋଟିଏ ଥର ପ୍ରେସ୍ କର। ତୁମେ ଦେଖିପାରିବ ଦ୍ୱିତୀୟ ଲାଇନ୍ର ଆରମ୍ଭରେ ନମ୍ବର ଆସିଯାଇଛି ଏବଂ ସେହିପରି ଯଦି ଏହାର ଶେଷକୁ ଯାଇ ଗୋଟିଏ ଥର ଏଣ୍ଟର ବଟନ୍ ପ୍ରେସ୍ କରୁଛ, ତ ତୁମେ ଦେଖିପାରିବ ପରବର୍ତ୍ତୀ ଲାଇନ୍ରେ ମଧ୍ୟ ସମାନ ନମ୍ବର ଇନସର୍ଟ ହୋଇଯାଉଛି। ଏହାକୁ ହଟାଇବା ପାଇଁ ତୁମେ ବ୍ୟାକ୍ ସ୍ପେସ୍ ବଟନ୍କୁ ବ୍ୟବହାର କରିପାରିବ। ଏବେ ସେହିପରି ପରବର୍ତ୍ତୀ ଲାଇନ୍ର ଆରମ୍ଭକୁ ଯାଇ ତୁମର କର୍ସର୍ ରଖ ଏବଂ ତାପରେ ଫର୍ମାଟ୍ ଅପ୍ସନ୍କୁ ଯାଅ ଏବଂ ତାପରେ ବୁଲେଟ୍ ଏଣ୍ଡ ନମ୍ବରିଂ ଅପ୍ସନ୍କୁ କ୍ଲିକ୍ କର। ଏବେ ଏହିଠାରେ ଆମେ ଗ୍ରାଫିକ୍ସକୁ ଇନସର୍ଟ କରିବା, ତେଣୁ ଗ୍ରାଫିକ୍ସ ଅପ୍ସନ୍କୁ ସିଲେକ୍ଟ କର ଏବଂ ତାପରେ ଏହିଠାରେ ବିଭିନ୍ନ ପ୍ରକାର ଗ୍ରାଫିକ୍ସ ମଧ୍ୟରୁ ଯେକୌଣସି ଗୋଟିଏ ଗ୍ରାଫିକ୍ସକୁ ସିଲେକ୍ଟ କର ଏବଂ ତାପରେ ଓକେ ବଟନ୍କୁ ଗୋଟିଏ ଥର ପ୍ରେସ୍ କର। ତୁମେ ଦେଖିପାରିବ ତୃତୀୟ ଲାଇନ୍ର ଆରମ୍ଭରେ ଗ୍ରାଫିକ୍ସ ଆସିଯାଇଛି ଏବଂ ସେହିପରି ଯଦି ଏହି ଲାଇନ୍ର ଶେଷକୁ ଯାଇ ଗୋଟିଏ ଥର ଏଣ୍ଟର ବଟନ୍ ପ୍ରେସ୍ କରୁଛ, ତ ତୁମେ ଦେଖିପାରିବ ପରବର୍ତ୍ତୀ ଲାଇନ୍ରେ ସମାନ ଗ୍ରାଫିକ୍ସ ଆସିଯାଉଛି ଏବଂ ଏହାକୁ ହଟାଇବା ପାଇଁ ତୁମେ ବ୍ୟାକ୍ ସ୍ପେସ୍ ବଟନ୍ର ବ୍ୟବହାର କରିପାରିବ, ଯେଉଁଭଳି ବର୍ତ୍ତମାନ ଭିଡ଼ିଓରେ କରାଯାଇଛି। ଏବେ ଏହି ନମ୍ବର ବୁଲେଟ୍ କିମ୍ବା ଗ୍ରାଫିକ୍ସକୁ ହଟାଇବା ପାଇଁ ତୁମେ ପୁନର୍ବାର ଲାଇନ୍ର ଆରମ୍ଭକୁ ଆସି ଗୋଟିଏ ଥର ବ୍ୟାକ୍ ସ୍ପେସ୍ ବଟନ୍କୁ ପ୍ରେସ୍ କଲେ ତୁମେ ଦେଖିପାରିବ ବୁଲେଟ୍ସ, ନମ୍ବରିଂ ଏବଂ ଗ୍ରାଫିକ୍ସଗୁଡ଼ିକ ହଟିଯାଉଛି, ଯେଉଁଭଳି ତୁମେ ଭିଡ଼ିଓରେ ଦେଖିପାରୁଛ। ଏବଂ ଏହିଭଳି ଭାବରେ ତୁମେ ବୁଲେଟ୍ ଏଣ୍ଡ ନମ୍ବରିଂ ଅପ୍ସନ୍କୁ ବ୍ୟବହାର କରିପାରିବ। ବର୍ତ୍ତମାନ ତୁମେ ଫର୍ମାଟ୍ ମେନୁର ପେଜ୍ ସବ୍ମେନୁ ବିଷୟରେ ଜାଣିବ। ପେଜ୍ ସବ୍ମେନୁର ପ୍ରଥମ ଅପ୍ସନ୍ଟି ପେଜ୍ ଅପ୍ସନ୍ ଅଟେ। ତୁମକୁ ଦେଖାଯାଇଥିବା ଚିତ୍ରଟିକୁ ମନ ଦେଇ ଦେଖ, ଏହି ଗୁଡ଼ିକ ପେଜ୍ ସବ୍ମେନୁର ଅପ୍ସନ୍ ଅଟେ। ଏବେ ତୁମେ ପେପର୍ ଫର୍ମାଟ୍ ବିଷୟରେ ଶିଖିବ। ପେପର୍ ଫର୍ମାଟ୍ର ବ୍ୟବହାର ଦ୍ୱାରା ତୁମେ ପେପର୍ର ପ୍ରକାର ବିଷୟରେ ଜାଣିପାରିବ। ଏବେ ତୁମେ ଓରିଏଣ୍ଟେସନ୍ ବିଷୟରେ ଶିଖିବ। ତୁମେ କହିପାରିବ ଆମେ ଓରିଏଣ୍ଟେସନ୍ ଅପ୍ସନ୍ର ବ୍ୟବହାର କାହିଁକି କରୁ।
ओरिएंटेशन ऑप्शन रो व्यवहार द्वारा तुम्हें तुम्हारा पेज रो प्रॉपर्टी अर्थात तुम्हें तहार हाइट किंबा विड्थ को बदलाई पारिबो। ओरिएंटेशन दुई प्रकार अटे पोर्ट्रेट एवं लैंडस्केप। एबे तुम समस्त स्लाइड लैंडस्केप मोड रे अछि तेणु तुम स्लाइड रो हाइट ठारू विड्थ अधिक अछि। जदि तुम्हें एहाकु पोर्ट्रेट मोड को चेंज कर देबो तेबे तुम्हारा स्लाइड रो हाइट विड्थ ठारू अधिक होई जीवो। आसो एही वीडियो को देखिबा एवं ओरिएंटेशन विषय रे अधिक सिखिबा। वर्तमान पेज ऑप्शन रो व्यवहार करिबा पई प्रथमे तुम्हें तुम्हारा कर्सर किंबा पॉइंटर को फॉर्मेट मेनू को नियो एवं गोटे थर क्लिक कर जे भली वीडियो रे देखा जाय छी। तापरे सेठारे पेज ऑप्शन को गोटे थर क्लिक कर तुम आगरे गोटे बॉक्स ओपन हेबो। एथिरे पेज ऑप्शन रे तुम्हें देखि पारिबो प्रथम ऑप्शन टी रही पेपर फॉर्मेट। यहाँ प्रथम ऑप्शन रही फॉर्मेट जो थे तुम्हें ड्रॉप डाउन आइकन को क्लिक कला परे तुम्हें देखि पारिबो सेठारे विभिन्न प्रकार फॉर्मेट रही जेउथिरे तुम्हें प्रथमे ए फोर को सिलेक्ट करो, तापरे विड्थ ऑप्शन को जाओ एवं एठारे अप एरो की एवं डाउन एरो की को व्यवहार करी हाइट एवं विड्थ को चेंज करी परिबो। एबे परवर्ती ऑप्शन टी रही ओरिएंटेशन एथिरे दुईटी ऑप्शन रही एबे एहाकु ओके बटन प्रेस कर तुम्हें देखि पारिबो तुम्हार वर्तमान स्लाइड टी ए फोर अनुजाई होई जाइछि। एबे पुनर्बार तुम्हें फॉर्मेट ऑप्शन को जाओ एवं तापरे पेज ऑप्शन को क्लिक करो। पूर्व परि तुम आगरे बॉक्स टी ओपन हेबो एहिठारे फॉर्मेट ऑप्शन को क्लिक करी एहा को चेंज करो स्क्रॉल बार द्वारा एवं स्क्रीन करो। तापरे तुम्हें एहिठारे देखि पारिबो दुईटी ऑप्शन रहिछि ओरिएंटेशन पोर्ट्रेट एवं लैंडस्केप। एबे याकु पोर्ट्रेट करो एवं तुम्हें देखि पारिबो तुम्हारा स्लाइड रे हाइट अधिक एवं विड्थ कम हो जाइछि। जदि याकु तुम्हें तापरे लैंडस्केप करछो तुम्हें देखि पारिबो हाइट कम एवं विड्थ अधिक हो जाउछि। एबे याकु पोर्ट्रेट करो एवं तापरे ओके बटन को गोटे थर क्लिक करो। तुम्हें देखि पारिबो तुम्हारो स्लाइड टी वर्तमान पोर्ट्रेट अवस्था को आसी जाइछि। यहाँ को तुम्हें चेक करि पारिबो स्क्रॉल बार को व्यवहार करी। एबे पुनर्बार फॉर्मेट मेनू को जाओ तापरे पेज ऑप्शन को गोटे थर क्लिक करो। एबे ओरिएंटेशन को चेंज करी लैंडस्केप करो एवं तापरे ओके बटन को क्लिक करो। यहाँ द्वारा तुम्हारा स्लाइड पुनर्बार लैंडस्केप अवस्था को आसी जिवो। एबे सही परी पुनर्बार फॉर्मेट मेनू को जाओ तापरे पेज ऑप्शन को गोटे थर क्लिक करो। पूर्व परी तुम आगरे बॉक्स टी आसी जिवो। एबे एथिरे मार्जिन ऑप्शन को जाओ एथिरे चारोटी ऑप्शन रही तुम्हें देखि पारिबो लेफ्ट राइट टॉप एवं बॉटम। प्रथमे लेफ्ट ऑप्शन रे अप एरो की को व्यवहार करो तुम्हें देखि पारिबो तुम्हारा स्लाइड रे बाम पाखरे मार्जिन आसी जाइछि। सही भली जदि राइट ऑप्शन रे अप एरो की को प्रेस करूछ तुम्हें देखि पारिबो डाहाण पाखरे मध्य मार्जिन आसी जाउछि एवं तापरे टॉप ऑप्शन को जाओ एवं अप एरो की को व्यवहार कर तुम्हें देखि पारिबो तुम्हारो स्लाइड रो ऊपर मध्य मार्जिन आसी जाउछि। सेही भली बॉटम ऑप्शन को जाई अप एरो की को व्यवहार करी तुम्हें देखि पारिबो तुम्हारो स्लाइड रो तळे मध्य मार्जिन आसी जाउछि। एबे ओके बटन को प्रेस करो एवं तुम्हें देखि पारिबो तुम स्लाइड रो चारि पाखरे मार्जिन आसी जाइछि जेउ भली तुम्हें सिलेक्ट करिथिलो।
ବର୍ତ୍ତମାନ ତୁମେ ବ୍ୟାକ୍ଗ୍ରାଉଣ୍ଡ ଅପସନର ବ୍ୟବହାର କରିବ। ତୁମେ କହିପାରିବ ବ୍ୟାକ୍ଗ୍ରାଉଣ୍ଡ ଅପସନ ଦ୍ୱାରା କ'ଣ ହୋଇଥାଏ? ପେଜ୍ ବ୍ୟାକ୍ଗ୍ରାଉଣ୍ଡ ଦ୍ୱାରା ତୁମେ ପେଜ୍ର ବ୍ୟାକ୍ଗ୍ରାଉଣ୍ଡରେ କିମ୍ବା ପେଜ୍ରେ ଟେକ୍ସଟ ପଛରେ କଲର୍କୁ ଚେଞ୍ଜ କରିପାରିବ। ଯଦି ତୁମେ ଚାହିଁବ ତେବେ ତୁମେ ପେଜ୍ର ବ୍ୟାକ୍ଗ୍ରାଉଣ୍ଡରେ ଗୋଟିଏ ଚିତ୍ର ମଧ୍ୟ ଲଗାଇ ପାରିବ। ଆସ ଏବେ ଏହି ଭିଡ଼ିଓକୁ ଦେଖିବା ଏବଂ ପେଜ୍ର ବ୍ୟାକ୍ଗ୍ରାଉଣ୍ଡକୁ ଆମେ କିପରି ଚେଞ୍ଜ କରିବା ତାହା ଶିଖିବା। ବର୍ତ୍ତମାନ ପେଜ୍ ବ୍ୟାକ୍ଗ୍ରାଉଣ୍ଡର ଅପସନର ବ୍ୟବହାର କରିବା ପାଇଁ ପ୍ରଥମେ ଫର୍ମାଟ୍ ମେନୁକୁ ଯାଇ ଗୋଟିଏ ଥର କ୍ଲିକ୍ କର। ତାପରେ ପେଜ୍ ଅପସନକୁ ଗୋଟିଏ ଥର କ୍ଲିକ୍ କର। ତୁମ ଆଗରେ ଗୋଟିଏ ବକ୍ସ ଓପନ୍ ହେବ ପୂର୍ବ ପରି। ଏଥିରେ ବ୍ୟାକ୍ଗ୍ରାଉଣ୍ଡ ଅପସନକୁ କ୍ଲିକ୍ କର। ଏଥିରେ ତୁମେ ଦେଖିପାରିବ ଗୋଟିଏ ଡ୍ରପ୍ଡାଉନ୍ ଆଇକନ୍ ରହିଛି, ଫିଲ୍ ଅପସନ୍। ଡ୍ରପ୍ଡାଉନ୍ ଆଇକନ୍କୁ କ୍ଲିକ୍ କର ଯେଉଁଭଳି ଭିଡ଼ିଓରେ ଦେଖାଯାଇଛି। ତୁମ ଆଗରେ ବିଭିନ୍ନ ପ୍ରକାର ଅପସନ୍ ଦେଖାଯିବ। ଏଇଥିରେ ପ୍ରଥମେ କଲର୍ ଅପସନକୁ ସିଲେକ୍ଟ କର। ଏହାପରେ ସେଠାରେ ଆଉ ଗୋଟିଏ ବକ୍ସ ଓପନ୍ ହେବ ଯେଉଁଥିରେ ସ୍କ୍ରଲ୍ ବାର୍କୁ ବ୍ୟବହାର କରି ବିଭିନ୍ନ ପ୍ରକାର କଲର୍ ମଧ୍ୟରୁ ଗୋଟିଏ କଲର୍କୁ ବାଛିପାରିବ ଏବଂ ତାପରେ ଓକେ ବଟନ୍କୁ ପ୍ରେସ୍ କର। ଏହାପରେ ତୁମ ଆଗରେ ଗୋଟିଏ ବକ୍ସ ଓପନ୍ ହେବ। ଏଥିରେ ତୁମେ ଦେଖିପାରିବ ସେଠାରେ ଅପସନ୍ ରହିଛି ଏହାକୁ ସମ୍ପୂର୍ଣ୍ଣ ସମସ୍ତ ପେଜ୍ରେ ଆପ୍ଲାଏ କରିବା ପାଇଁ ଚାହୁଁଛ କିମ୍ବା ନାହିଁ। ଏବେ ୟେସ୍ ଉପରେ କ୍ଲିକ୍ କର। ତୁମେ ଦେଖିପାରିବ ଏହା ସମସ୍ତ ପେଜ୍ରେ ଆପ୍ଲାଏ ହୋଇଯାଇଛି ଯେଉଁଭଳି ଭିଡ଼ିଓରେ ଦେଖାଯାଇଛି। ଏବେ ପୁନର୍ବାର ଫର୍ମାଟ୍ ଅପସନ୍କୁ ଯାଅ ଏବଂ ତାପରେ ପେଜ୍ ଅପସନ୍କୁ କ୍ଲିକ୍ କର। ଏବେ ଫିଲ୍ ଅପସନ୍ରେ ଡ୍ରପ୍ଡାଉନ୍ ଆଇକନ୍ରୁ ତୁମେ ଆଉ ଗୋଟିଏ ଅପସନ୍କୁ ସିଲେକ୍ଟ କର, ଗ୍ରେଡିଏଣ୍ଟକୁ। ଏବଂ ଏହିଠାରେ ବିଭିନ୍ନ ପ୍ରକାର ଗ୍ରେଡିଏଣ୍ଟରୁ ଗୋଟିଏ ଅପସନ୍କୁ ସିଲେକ୍ଟ କର ଏବଂ ତାହା କିପରି ହେଉଛି ତୁମେ ତଳେ ଦେଖିପାରିବ। ଏଇଠାରେ ଗୋଟିଏ ତୁମ ଇଚ୍ଛା ମୁତାବକ ବାଛିପାରିବ ଯେଉଁଭଳି ଭିଡ଼ିଓରେ ଦେଖାଯାଇଛି ଏବଂ ତାପରେ ଓକେ ବଟନ୍କୁ ପ୍ରେସ୍ କର। ଏବେ ପୁନର୍ବାର ଏହି ବକ୍ସରେ ତୁମେ ୟେସ୍ କର ସମସ୍ତ ପେଜ୍ ପାଇଁ। ତୁମେ ଦେଖିପାରିବ ତୁମେ ସିଲେକ୍ଟ କରିଥିବା ଗ୍ରାଡିଏଣ୍ଟଟି ତୁମର ବ୍ୟାକ୍ଗ୍ରାଉଣ୍ଡରେ ଆସିଯାଇଛି ଯେଉଁଭଳି ତୁମେ ଭିଡ଼ିଓରେ ଦେଖିପାରୁଛ। ତାପରେ ତୁମେ ଫର୍ମାଟ୍ ମେନୁର ଚେଞ୍ଜ କେସ୍ ଅପସନ୍ ବିଷୟରେ ଶିଖିବ। ଚେଞ୍ଜ କେସ୍ର ବ୍ୟବହାର ଦ୍ୱାରା ତୁମେ ତୁମର ଲେଖିଥିବା ଟେକ୍ସଟକୁ କ୍ୟାପିଟାଲ୍ କିମ୍ବା ଲୋୟର୍ କେସ୍ରେ ଚେଞ୍ଜ କରିପାରିବ ଏବଂ ତୁମେ ସେଣ୍ଟେନ୍ସ କେସ୍ର ମଧ୍ୟ ବ୍ୟବହାର କରିପାରିବ। ଆସ ବର୍ତ୍ତମାନ ଲୋୟର୍ କେସ୍ ବିଷୟରେ ଶିଖିବା। ତୁମେ କହିପାରିବ ଆମେ ଲୋୟର୍ କେସ୍ର ବ୍ୟବହାର କାହିଁକି କରୁ? ଲୋୟର୍ କେସ୍ର ବ୍ୟବହାର ଦ୍ୱାରା ତୁମେ ତୁମର ଟେକ୍ସଟ କିମ୍ବା ପାରାଗ୍ରାଫର ସମସ୍ତ ଅକ୍ଷରକୁ ସ୍ମଲ୍ ଲେଟର ଅର୍ଥାତ୍ ଛୋଟ ଅକ୍ଷର କରିପାରିବ। ଆସ ବର୍ତ୍ତମାନ ଏହି ଭିଡ଼ିଓକୁ ଦେଖିବା ଏବଂ ଆମେ ଲୋୟର୍ କେସ୍କୁ କିପରି ବ୍ୟବହାର କରିବା ତାହା ଦେଖିବା। ବର୍ତ୍ତମାନ ଲୋୟର୍ କେସ୍ର ବ୍ୟବହାର କରିବା ପାଇଁ ପ୍ରଥମେ ତୁମେ ଲାଇନ୍ କିମ୍ବା ପାରାଗ୍ରାଫକୁ ସିଲେକ୍ଟ କର ଯେଉଁଭଳି ଭିଡ଼ିଓରେ ଦେଖାଯାଇଛି। ତାପରେ ତୁମର କର୍ସର୍କୁ ଫର୍ମାଟ୍ ମେନୁକୁ ନେଇ ଗୋଟିଏ ଥର କ୍ଲିକ୍ କର। ଏହାପରେ ଚେଞ୍ଜ କେସ୍ ଅପସନ୍କୁ ତୁମର କର୍ସର୍ ନିଅ। ସେଠାରେ ତୁମକୁ ଦେଖିପାରିବ ବହୁତ ପ୍ରକାର ଅପସନ୍ ରହିଛି। ଏହିଠାରେ ତୁମେ ଲୋୟର୍ କେସ୍ ଅପସନ୍ ଉପରେ ଗୋଟିଏ ଥର କ୍ଲିକ୍ କର। ଏବଂ ତୁମେ ଦେଖିପାରିବ ତୁମର ସମସ୍ତ ଅକ୍ଷରଗୁଡ଼ିକ ଛୋଟ ଅକ୍ଷର ହୋଇଯାଇଛି ଅର୍ଥାତ୍ ଲୋୟର୍ କେସ୍କୁ ଆସିଯାଇଛି ଯେଉଁଭଳି ତୁମେ ଭିଡ଼ିଓରେ ଦେଖିପାରୁଛ। ଆସ ବର୍ତ୍ତମାନ ସେଣ୍ଟେନ୍ସ କେସ୍ ବିଷୟରେ ଶିଖିବା। ତୁମେ କହିପାରିବ ସେଣ୍ଟେନ୍ସ କେସ୍ ଅପସନ୍ କ'ଣ ଅଟେ? ସେଣ୍ଟେନ୍ସ କେସ୍ରେ ପ୍ରତ୍ୟେକ ଲାଇନ୍ର ପ୍ରଥମ ଅକ୍ଷର କ୍ୟାପିଟାଲ ଅକ୍ଷର ହୋଇଥାଏ ଏବଂ ସେଣ୍ଟେନ୍ସ କେସ୍ ପେଜ୍ରେ ଆଗରୁ ସିଲେକ୍ଟ ହୋଇ ରହିଥାଏ। ଏହି ଭିଡ଼ିଓକୁ ଦେଖ ଏବଂ ସେଣ୍ଟେନ୍ସ କେସ୍ର ବ୍ୟବହାର ଅଭ୍ୟାସ କର। ବର୍ତ୍ତମାନ ସେଣ୍ଟେନ୍ସ କେସ୍ର ବ୍ୟବହାର ପାଇଁ ପ୍ରଥମେ
तुम्हें लाइन किंबा पाराग्राफ को सिलेक्ट कर जो भाई वर्तमान सिलेक्ट करा जाएछि। तापरे तुम्हारो कर्सर किंबा पॉइंटर को फॉर्मेट मेनू को नहीं गोटे थर क्लिक कर। एबे एबे चेंज केस ऑप्शन को जाई तुम्हारो कर्सर रख, तुम्हें देखि पारिबो सेठारे विभिन्न ऑप्शन आसुची। तुम्हें एठारे प्रथम ऑप्शन सेंटेंस केस को गोटे थर क्लिक कर एवं तुम्हें देखि पारिबो तुम्हारो लाइन टी सेंटेंस केस को आसी जाइछि, अर्थात यार प्रथम अक्षर टी बड़ अक्षर एवं अन्य अक्षर गुड़िक छोट अक्षर हो जाइछि, जे भली तुम्हें वीडियो रे देखि पारुछो। परवर्ती ऑप्शन अपर केस रो अटे। तुम्हें कहि पारिबो अपर केस द्वारा कौन होइथाय? अपर केस द्वारा तुम्हें तुम्हारो लाइन किंबा पाराग्राफ रो समस्त अक्षर को कैपिटल लेटर अर्थात बड़ अक्षर करि परिबो। आसो एही वीडियो को देखिबा एवं आमे अपर केस को किपरि व्यवहार करिबा ताहा देखिबा। वर्तमान अपर केस रो व्यवहार करिबा पई प्रथमे तुम्हें लाइन किंबा पाराग्राफ को सिलेक्ट करो। प्रथमे तुम्हें पाराग्राफ किंबा लाइन को सिलेक्ट करो। तापरे तुम्हारो कर्सर किंबा पॉइंटर को फॉर्मेट मेनू को नहीं गोटे थर क्लिक करो। तापरे तुम्हारो कर्सर को चेंज केस ऑप्शन पाखो को नियो एवं सेठारे तुम्हें अपर केस ऑप्शन उपरे गोटे थर क्लिक करो, जो भली वीडियो रे देखा जाइछि। एहा द्वारा तुम्हें देखि पारिबो तुम्हारा समस्त अक्षर गुड़िक बड़ अक्षर को आसी जाइछि, जो भली तुम्हें वीडियो रे देखि पारुछो। परवर्ती ऑप्शन टी हेउछि कैपिटलाइज एवरी वर्ड। तुम्हें कहि पारिबो आमे कैपिटलाइज एवरी वर्ड ऑप्शन रो व्यवहार काहे कि करू? कैपिटलाइज एवरी वर्ड द्वारा तुम्हें लाइन किंबा पाराग्राफ रे समस्त शब्दर प्रथम अक्षर को कैपिटल लेटर अर्थात बड़ अक्षर करि परिबो। एही वीडियो देखि कैपिटलाइज एवरी वर्ड रो व्यवहार विषय रे सीख। वर्तमान कैपिटलाइज एवरी वर्ड ऑप्शन रो व्यवहार करिया पई प्रथमे तुम्हें लाइन किंबा पाराग्राफ को सिलेक्ट कर, जेउं भली वीडियो रे देखा जाइछि। एही भली भाबरे तुम्हें लाइन किंबा पाराग्राफ को सिलेक्ट कर। तापरे तुम्हारा कर्सर किंबा पॉइंटर को फॉर्मेट मेनू को नहीं गोटे थर क्लिक कर। एबे तुम्हारा कर्सर को चेंज केस ऑप्शन पाखो को नियो एवं सेठारे कैपिटलाइज एवरी वर्ड ऑप्शन उपरे गोटे थर क्लिक कर। एहा द्वारा तुम्हें देखि पारिबो तुम्हें सिलेक्ट करथिबा लाइन लो प्रत्येक शब्दर प्रथम अक्षर टी बड़ अक्षर एवं अन्य अक्षर गुड़िक छोट अक्षर हो जाइछि, जे भली तुम्हें वीडियो रे देखि पारुछ। परवर्ती ऑप्शन टी हेउछि टॉगल केस। तुम्हें कहि पारिबो आमे टॉगल केस रो व्यवहार काहे कि करू? टॉगल केस तुम्हारो लाइन किंबा पाराग्राफ रो छोट अक्षर को बड़ अक्षर एवं बड़ अक्षर को छोट अक्षर करी थाए। एबे एही वीडियो द्वारा टॉगल केस रो व्यवहार किपरी करा जाए देख। वर्तमान टॉगल केस रो व्यवहार करिबा पई प्रथमे तुम्हें लाइन किंबा पाराग्राफ को सिलेक्ट कर, जो भली वीडियो रे देखा जाइछि। एही भली भाबरे तुम्हें सिलेक्ट कर। तापरे तुम्हारो कर्सर किंबा पॉइंटर को फॉर्मेट मेनू को नहीं गोटे थर क्लिक कर। यहाँ परे तुम्हारो पॉइंटर किंबा कर्सर को चेंज केस पाख को आण एवं तापरे टॉगल केस ऑप्शन उपरे गोटे थर क्लिक कर। तुम्हें देखि पारिबो एबे तुम्हें सिलेक्ट करथिबा लाइन किंबा पाराग्राफ रे
ଛୋଟ ଅକ୍ଷର ଗୁଡ଼ିକ ବଡ଼ ଅକ୍ଷର ହୋଇଯାଇଛି ଏବଂ ବଡ଼ ଅକ୍ଷର ଗୁଡ଼ିକ ଛୋଟ ଅକ୍ଷରରେ ହୋଇଯାଇଛି। ଏବେ ଏହିଭଳି ଭାବରେ ପରବର୍ତ୍ତୀ ଲାଇନ୍ଟିକୁ ସିଲେକ୍ଟ କର। ପୁନର୍ବାର ତୁମର କର୍ସର କିମ୍ବା ପଏଣ୍ଟରକୁ ଫର୍ମାଟ୍ ମେନୁକୁ ନିଅ ଏବଂ ତାପରେ ଚେଞ୍ଜ କେସ୍ ଅପ୍ସନ୍କୁ ଯାଇ ଟଗଲ୍ କେସ୍କୁ ଆଉ ଥରେ କ୍ଲିକ୍ କର। ତୁମେ ଏବେ ଦେଖିପାରିବ ସେଠାରେ ଥିବା ବଡ଼ ଅକ୍ଷର ଗୁଡ଼ିକ ଛୋଟ ଅକ୍ଷର ହୋଇଯାଇଛି ଏବଂ ଛୋଟ ଅକ୍ଷର ଗୁଡ଼ିକ ବଡ଼ ଅକ୍ଷରକୁ ଆସିଯାଇଛି। ଫର୍ମାଟ୍ ମେନୁର ପରବର୍ତ୍ତୀ ଅପ୍ସନ୍ ହେଉଛି ସ୍ଲାଇଡ୍ ଡିଜାଇନ୍। ତୁମେ କହିପାରିବ ଆମେ ସ୍ଲାଇଡ୍ ଡିଜାଇନ୍ କାହିଁକି ବ୍ୟବହାର କରୁ। ସ୍ଲାଇଡ୍ ଡିଜାଇନ୍ ଦ୍ୱାରା ତୁମେ ସ୍ଲାଇଡ୍ ଡିଜାଇନ୍କୁ ବିଭିନ୍ନ ପ୍ରକାରର ଡିଜାଇନ୍କୁ ପରିବର୍ତ୍ତନ କରିପାରିବ। ସ୍ଲାଇଡ୍ ଡିଜାଇନ୍କୁ ତୁମେ କିପରି ପରିବର୍ତ୍ତନ କରିବ ତାହା ଏହି ଭିଡ଼ିଓକୁ ଦେଖି ଶିଖ। ବର୍ତ୍ତମାନ ସ୍ଲାଇଡ୍ ଡିଜାଇନ୍ ଅପ୍ସନ୍ର ବ୍ୟବହାର ପାଇଁ ପ୍ରଥମେ ତୁମେ ଗୋଟିଏ ନୂଆ ସ୍ଲାଇଡ୍ ନିଅ। ଏଥିପାଇଁ ଏଇଠାରେ କ୍ଲିକ୍ କର ଏବଂ ତାପରେ ନ୍ୟୁ ସ୍ଲାଇଡ୍ ଉପରେ କ୍ଲିକ୍ କର। ଗୋଟିଏ ନୂଆ ସ୍ଲାଇଡ୍ ଆସିଯିବ ଯେଉଁଭଳି ଭିଡ଼ିଓରେ ଦେଖିପାରୁଛ। ଏବେ ଲେଆଉଟ୍ ଅପ୍ସନ୍କୁ ଯାଇ ବ୍ଲାଙ୍କ ସ୍ଲାଇଡ୍କୁ ସିଲେକ୍ଟ କର। ଏହାଦ୍ୱାରା ତୁମର ସ୍ଲାଇଡ୍ଟି ବ୍ଲାଙ୍କ ସ୍ଲାଇଡ୍ ଆସିଯିବ। ଏବେ ତୁମର କର୍ସର୍କୁ ଫର୍ମାଟ୍ ମେନୁକୁ ନେଇ ଗୋଟିଏ ଥର କ୍ଲିକ୍ କର। ତାପରେ ଏହିଠାରେ ସ୍ଲାଇଡ୍ ଡିଜାଇନ୍ ଅପ୍ସନ୍କୁ ଗୋଟିଏ ଥର କ୍ଲିକ୍ କର। ଏହାଦ୍ୱାରା ତୁମ ଆଗରେ ଗୋଟିଏ ବକ୍ସ ଆସିବ ଯେଉଁଥିରେ ତୁମେ ଦେଖିପାରିବ ଅଲରେଡ଼ି ଗୋଟିଏ ସ୍ଲାଇଡ୍ ଡିଜାଇନ୍ ସିଲେକ୍ଟ ହୋଇଅଛି ଯେଉଁଟି ତୁମେ ସିଲେକ୍ଟ କରିଛ। ଏବଂ ଏହିଠାରେ ତଳେ ଦୁଇଟି ଅପ୍ସନ୍ ରହିଛି। ଏବେ ଏହିଠାରେ ଲର୍ଡ଼ ଉପରେ କ୍ଲିକ୍ କର। ଆଉ ଗୋଟିଏ ବକ୍ସ ଆସିବ, ଏଇଠାରେ ଦେଖିବ ବିଭିନ୍ନ ପ୍ରକାର ଅପ୍ସନ୍ ରହିଛି। ଏବଂ ଏହିଠାରେ ତୁମେ ପ୍ରେଜେଣ୍ଟେସନ୍ ବ୍ୟାକ୍ଗ୍ରାଉଣ୍ଡକୁ ସିଲେକ୍ଟ କର ଏବଂ ଡାର୍କ ବ୍ଲୁ ୱିଥ୍ ଅରେଞ୍ଜକୁ ସିଲେକ୍ଟ କର। ତାପରେ ଓକେ ବଟନ୍କୁ କ୍ଲିକ୍ କର। ତୁମେ ଦେଖିପାରିବ ଏବେ ଗୋଟିଏ ନୂଆ ଡିଜାଇନ୍ ଆସିଯାଇଛି ଏବଂ ଏହାପରେ ତୁମେ ଓକେ ବଟନ୍କୁ କ୍ଲିକ୍ କର। ଏହାଦ୍ୱାରା ତୁମେ ଦେଖିପାରିବ ତୁମେ ସିଲେକ୍ଟ କରିଥିବା ଡିଜାଇନ୍ ଅନୁଯାୟୀ ତୁମର ସ୍ଲାଇଡ୍ର ଡିଜାଇନ୍ ଆସିଯାଇଛି। ଏବେ ତୁମେ ଏହିଠାରେ ମାଷ୍ଟର ପେଜ୍କୁ ଯାଅ ଏବଂ କ୍ଲିକ୍ କର। ଏବେ ତୁମେ ଦେଖିପାରିବ ଏହିଠାରେ ତୁମେ ବର୍ତ୍ତମାନ ୟୁଜ୍ କରିଥିବା ଡିଜାଇନ୍ ଗୁଡ଼ିକ ଆସୁଛି ଏବଂ ତଳେ ଯେଉଁ ଡିଜାଇନ୍ ଗୁଡ଼ିକ ଏଭେଲେବୁଲ୍ ଅଛି ତାହା ଆସୁଛି। ଏବଂ ଏହିଠାରେ ତୁମେ ଗୋଟିଏ ଡିଜାଇନ୍କୁ ସିଲେକ୍ଟ କର ଯେଉଁଭଳି ଭିଡ଼ିଓରେ ଦେଖାଯାଇଛି। ଏବେ ଦେଖିପାରିବ ଏହି ଡିଜାଇନ୍ଟି ସବୁ ସ୍ଲାଇଡ଼୍ରେ ଆସିଯାଉଛି। ଏବେ ପ୍ରଥମ ସ୍ଲାଇଡ୍କୁ ସିଲେକ୍ଟ କର ଯେଉଁଭଳି ଭିଡ଼ିଓରେ ଦେଖାଯାଇଛି ଏବଂ ତାପରେ ଏହିଠାରେ ସ୍ଲାଇଡ୍ ଅପ୍ସନ୍କୁ ଆସି ଗୋଟିଏ ଥର ରାଇଟ୍ କ୍ଲିକ୍ କର। ଏହାଦ୍ୱାରା ସେଠାରେ ଆଉ ଗୋଟିଏ ବକ୍ସ ଆସିବ ଯେଉଁଥିରେ ଅପ୍ସନ୍ ରହିଛି ଆପ୍ଲାଏ ଟୁ ଅଲ୍ ସ୍ଲାଇଡ୍ କିମ୍ବା ଆପ୍ଲାଏ ଟୁ ସିଲେକ୍ଟେଡ୍ ସ୍ଲାଇଡ୍, ଅର୍ଥାତ୍ ଯେଉଁ ସ୍ଲାଇଡ୍କୁ ସିଲେକ୍ଟ କରିଛ ସେହି ଫର୍ମାଟ୍ଟି ଆସିବ। ଏବେ ଦେଖିପାରିବ ତୁମେ ଯେଉଁ ସ୍ଲାଇଡ୍ଟି ସିଲେକ୍ଟ କରିଥିଲ ସେହି ସ୍ଲାଇଡ୍ରେ ସେହି ଡିଜାଇନ୍ଟି ଆସିଯାଇଛି। ଏହିଭଳି ଭାବରେ ତୁମେ ସ୍ଲାଇଡ୍ ଡିଜାଇନ୍ ଅପ୍ସନ୍କୁ ବ୍ୟବହାର କରିପାରିବ। ପରବର୍ତ୍ତୀ ଅପ୍ସନ୍ଟି ଲେଆଉଟ୍ର ଅଟେ। ଯେମିତିକି ତୁମେ ଜାଣିଛ କି ଲେଆଉଟ୍ ଦ୍ୱାରା ତୁମେ ତୁମର ସ୍ଲାଇଡ୍ର ଲେଆଉଟ୍କୁ ବଦଳାଇ ପାରିବ, ଏହି ଭିଡ଼ିଓ ସାହାଯ୍ୟରେ ତୁମେ ସ୍ଲାଇଡ୍ର ଲେଆଉଟ୍କୁ କିପରି ପରିବର୍ତ୍ତନ କରିବ ତାହା ଦେଖ। ବର୍ତ୍ତମାନ ସ୍ଲାଇଡ୍ ଲେଆଉଟ୍ ଅପ୍ସନ୍କୁ ବ୍ୟବହାର କରିବା ପାଇଁ ପ୍ରଥମେ ତୁମେ ତୁମର କର୍ସର୍ କିମ୍ବା ପଏଣ୍ଟର୍କୁ ଫର୍ମାଟ୍ ମେନୁକୁ ନେଇ ଗୋଟିଏ ଥର କ୍ଲିକ୍ କର ଏବଂ ତାପରେ ସ୍ଲାଇଡ୍ ଲେଆଉଟ୍ ଅପ୍ସନ୍କୁ ଗୋଟିଏ ଥର କ୍ଲିକ୍ କର। ଏବେ ତୁମେ ଦେଖିପାରିବ ଡାହାଣ ସାଇଡ଼୍ରେ ଅନେକ ଗୁଡ଼ିଏ ଲେଆଉଟ୍ ରହିଛି। ଏଇଠାରେ ତୁମ ଇଚ୍ଛା ମୁତାବିକ ଗୋଟିଏ ଲେଆଉଟ୍କୁ ସିଲେକ୍ଟ କରିପାରିବ। ଯଦି ତୁମେ ବ୍ଲାଙ୍କ ଲେଆଉଟ୍କୁ ସିଲେକ୍ଟ କରୁଛ ତ ତୁମେ ଦେଖିପାରିବ ବ୍ଲାଙ୍କ ସ୍ଲାଇଡ୍ ଆସିଯାଉଛି। ଏବଂ ସେହିପରି ଯଦି ତୁମେ ଟାଇଟେଲ୍ କଣ୍ଟେଣ୍ଟକୁ ସିଲେକ୍ଟ କରୁଛ ତ ଟାଇଟେଲ୍ ଏବଂ କଣ୍ଟେଣ୍ଟ ସହିତ ଆସୁଛି। ଏବଂ ଯଦି ତୁମେ ପରବର୍ତ୍ତୀଟି ସିଲେକ୍ଟ କରୁଛ ତ ସେହିଭଳି ଆସିଯାଉଛି। ଏବେ
ତୁମେ ଯଦି ଟେକ୍ସଟ ଉପରେ କ୍ଲିକ୍ କରୁଛ ତ ତୁମେ ଦେଖିପାରିବ ଡାହାଣ ପାଖରେ ଗୋଟେ ଟେକ୍ସଟ ଟୁଲବାର୍ ଆସିଯାଉଛି ଏବଂ ଯଦି ତୁମେ ଏହି ଲେଆଉଟ୍ର ବାହାରେ କ୍ଲିକ୍ କରୁଛ ତ ତୁମେ ଦେଖିପାରିବ ଟେକ୍ସଟ ଟୁଲ୍ ହଟି ପୁନର୍ବାର ଲେଆଉଟ୍ ଆସିଯାଉଛି। ଏବେ ଏହିଠାରେ ତୁମ ଇଚ୍ଛା ମୁତାବକ ଯେକୌଣସି ଲେଆଉଟ୍କୁ ସିଲେକ୍ଟ କରିପାରିବ ଏବଂ ତାହାକୁ ବ୍ୟବହାର କରିପାରିବ। ଆଜିର କ୍ଲାସ୍ ଏହିଠାରେ ଶେଷ କରିବା। ତୁମେ ସମସ୍ତେ ତୁମର ଇମ୍ପ୍ରେସ୍ର ଫାଇଲ୍କୁ ଗୋଟିଏ ଅଲଗା ଜାଗାରେ ସେଭ୍ କର ଏବଂ ତୁମର କମ୍ପ୍ୟୁଟରକୁ ସଠିକ୍ ଭାବରେ ବନ୍ଦ କର। ଆଜିର କ୍ଲାସ୍ରେ ତୁମେ ଫର୍ମାଟ୍ ମେନୁର କିଛି ଅପସନ୍ ବିଷୟରେ ଶିଖିଲ, ଯେମିତିକି ଫଣ୍ଟ, କ୍ୟାରେକ୍ଟର ସବ୍ମେନୁର ଫଣ୍ଟ ଇଫେକ୍ଟ, ପେଜ୍, ଡିଫଲ୍ଟ ଫର୍ମାଟିଂ, ଚେଞ୍ଜ କେସ୍, ସ୍ଲାଇଡ୍ ଡିଜାଇନ୍ ଏବଂ ସ୍ଲାଇଡ୍ ଲେଆଉଟ୍ ବିଷୟରେ ଶିଖିଲ। କମ୍ପ୍ୟୁଟର ଶିକ୍ଷାକୁ ସହଯୋଗ କରିଛନ୍ତି